କୁହ କୁହ କେତେବେଳେ ଓହ୍ଲଉନୁ କହିଦେବି ହସିବ ତାମାନେ କିଏ ଆଇଲା କିଏ ତାମାନେ ଆସିଥିବେ ଆଉ ତାମାନେ କିଏ ଆଇଲା ତାମାନେ କିଏ ଜଣେ ଆଇଥିବ ଆଉ ହଁ ରୁହ ରୁହ ଫ୍ରେମ ରେ ଆସିବେ ଲୋକ ଆସିବେ ନମସ୍କାର ତାପରେ କୋଉଦିନ ଆଇଲି ତ ଆସୁଛି ଏବେ ଆଉ ତାପରେ ଯିବୁ କୋଉଦିନ ଯିବା ଭାବୁଛି 8-10 ଦିନ ରହିକି ଯିବି ଆଉ ତାପରେ 8-10 ଦିନ କାହିଁକି ତାପରେ ଆମର ଏଠି ବର୍ତ୍ତମାନ ହୋଲି ଖେଳ ହବ ତାପରେ ଯାତ୍ରା ହବ ଦେଖିକି ଯିବୁ ଆଉ କଣ ତାହେଲେ ଦେଖିକି ଯିବା ଆଉ ହଉ ତାପରେ ଯା ମୁଁ ଯାଉଛି ହଉ ହଉ ଯା ନମସ୍କାର ତାପରେ କୋଉଦିନ ଆଇଲୁ ଏଇ ତ ଏବେ ଆସୁଛି ଆଉ ତାପରେ ଯିବୁ କୋଉଦିନ ଆଉ ଭାବୁଛି 8-10 ଦିନ ରହିକି ଯିବି ଆଉ 8-10 ଦିନ କାହିଁକି ତାପରେ ଇଏ ଆଉଛି ଆମ ହୋଲି ଖେଳ ଆଉଛି ଯାତ୍ରା ଫାତ୍ରା ହବ ଦେଖିକି ଯିବୁ ତାପରେ ଯିବୁ ତ ଆଉ ମିଛ କାହିଁକି ହଉଛି ତାହେଲେ ଦେଖିବା ଯାତ୍ରା ଦେଖିକି ଯିବି ଆଉ ହଉ ତାହେଲେ ଠିକ ଅଛି ମୁଁ ଯାଉଛି ହଉ ତାହେଲେ ଯାଉଛି ଆଉ ହାଡେ ନମସ୍କାର ନମସ୍କାର ଆଉ ତାପରେ କୋଉଦିନ ଆଇଲୁ ଏଇ ତ ଏବେ ଆସୁଛି ଆଉ ତାପରେ ଯିବୁ କୋଉଦିନ ଯିବା ଭାବୁଛି 8-10 ଦିନ ରହିକି ଯିବି ଆଉ ନା ତାପରେ କାହିଁକି ଏତିକି କମ ଦିନରେ ଯିବୁ ତାପରେ ହୋଲି ଖେଳଟା ଆଉଛି ହୋଲି ଖେଳ ସାରିକି ତାପରେ ପଳେଇ ଯିବୁ ଆଉ ହୋଲି ଖେଳ ଆଉଛି ହଁ ହୋଲି ଦେଖି ଯିବା ଆଉ ସେ ହୋଲି ଖେଳ ତାପରେ ସାରିକି ଯିବୁ ଆଚ୍ଛା ହଉ ତାହେଲେ ମୁଁ ଯାଉଛି ହଉ ଠିକ ଅଛି ତାପରେ କୋଉଦିନ ଆଇଲୁ ଏଇ ତ ଏବେ ଆସୁଛି ଆଉ ତାପରେ କେବେ ଯିବୁ ଯିବା ଭାବୁଛି 8-10 ଦିନ ରହିକି ଯିବି ଆଉ ରହ ତାପରେ 8-10 ଦିନ କାହିଁକି ହୋଲିଟା ଆଉଛି ହୋଲି ଫୋଲି ଯିବୁ ତାପରେ କାହିଁକି ଛାନିଆ ହଉଛି ଯିବୁ ତ ଆଉ କଣ ତାହେଲେ ହୋଲି ଖେଳିକି ଯିବା ଆଉ ମୁଁ ତ ହୋଲି ପାଇଁ ଆସିଛି ଆଉ ହଉ ଠିକ ଅଛି ହଉ ହୋଲି ଫୋଲି ଖେଳି ତାପରେ ପଳେଇ ଯିବୁ ଆଉ କଣ ହଉ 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 ମୁଁ ଆସୁଛି ହଉ ମୁଁ ଏବେ ଯାଉଛି ଆଉ ହଉ ତାପରେ ପଳେଇ ଯିବୁ ଆଉ ହୋଲି ଖେଳିକି ନମସ୍କାର ତାପରେ କେତେବେଳେ ଆଇଲୁ ଏଇ ଏବେ ଆସୁଛି ଆଉ ଯିବା ନମସ୍କାର ତାପରେ କୋଉଦିନ ଆଇଲୁ ଏଇ ଆସୁଛି ଏବେ ଆସିଲେ ଆଉ ତାପରେ କେବେ ଯିବୁ ଫେରେ ଯିବା ଭାବୁଛି 8-10 ଦିନ ରହିକି ଯିବି ଆଉ 8-10 ଦିନ ପରେ ଯିବୁ ଆଉ ତାପରେ ରହୁନୁ ଆଉ ଇଏ ହବ ହୋଲି ଫୋଲି ହଉଛି ତାପରେ ଖେଳିବୁ ହୋଲି ଖେଳିବୁ ହୋଲି ଖେଳି ସାରିକି ଯିବୁ ତାପରେ କଣ ହେଇଯାଉଛି ହୋଲି ଖେଳିବା ସେଇ ତ ହୋଲି ଖେଳ ପାଇଁ ତ ଆଇଛି ଆଉ ହୋଲି ଖେଳି ଯିବା ଆଉ ହଉ ଠିକ ଅଛି ତାପରେ ତୁ ରହିଯା ହୋଲି ଫୋଲି ଖେଳ ସରୁ ତାପରେ ଯିବୁ ଆଉ କଣ ଯିବା ଆଉ ଆରାମରେ ହୋଲି ଖେଳ ଖେଳି ଯିବା ଆଉ ହଉ ତାପରେ ଯା ଘରକୁ ମୁଁ ଯାଉଛି ହଉ ଠିକ ଅଛି ବି ହେଲା ହେଲା ଚିହ୍ନ କୋଉଠି ଯାଉଛୁ କୋଉଠି ଯାଉଛୁ କୋଉଠି ତମେ ହାଟକୁ ଯାଉଛି କଣ କାମ ଥିଲା କହୁନୁ ଆଉ କୋଉଠି ଯାଉଛୁ କୋଉ ତମେ ହାଟକୁ ଯାଉଛି ତୁ ଯିବୁ କି ହାଟକୁ କହ ନା ତାମାନେ ମୋର ଭାରି କାମ ବିରି ଫିରି ପଡିଛି ତାମାନେ କି କାମ ହାଟକୁ ଚାଲୁନୁ ଯିବା ବୁଲିଆ ନା ଗୁଣ୍ଟି ଦେନି ଖାଇଦେନି ର ତାମାନେ ଗୁଣ୍ଟି ଦଉଛି ର ନେ ତାମାନେ ଗୁଣ୍ଟି ଖା ଆଉ ତାମାନେ ତୁ ଯାଉଛୁ ଗୁଣ୍ଡି ଯୋଉ ହାଟକୁ ଯାଉଛୁ ତୁ 5 ଟଙ୍କା ମାନେ ଏଇ ଗୁଣ୍ଡି ଘିତି ଆସିବୁ ତାମାନେ 5 ଟଙ୍କାର ଗୁଣ୍ଡି ତାମାନେ ରଖ ତ 5 ଟଙ୍କା ରଖ ମୁଁ ତାମାନେ ତୋ ପାଇଁ ନେଇକି ପଳେଇ ଆସିବି ଗୁଣ୍ଡି ଦେ ତାମାନେ ମୋ ଗୁଣ୍ଡି ଖଇନି ଦେ ମୁଁ ଯାଏ ତାମାନେ ଆଣିବେ 5 ଟଙ୍କା ଗୁଣ୍ଡି ତାମାନେ ମୋର ଦୁନିଆ ତାମାନେ କାମ ସାଡେ ଦେଉର ତୁ ତୋର ବସ ର ମୁଁ ଯାଉଛି ମୋର ଗୁଣ୍ଡି ନେଇକି ଆସିବି ଆଉ ହେଲା ହଉ ତାମାନେ ଯା ହଉ ତାମାନେ ମୁଁ ଯାଉଛି ହେଲା ନା ତାମାନେ କୋଉଠି ଯାଉଛୁ କୋଉଠି କଣ ହେଲା ତାମାନେ ଯାଉଛୁ କୋଉଠି ଯାଉଛି ତାମାନେ ହାଟକୁ ଯାଉଛି ଆଉ କଣ କାମ ଥିଲା କହୁନୁ ନା କାମ କଣ ତୁ ଗୁଣ୍ଡି ଟିକେ ଦେନି କୋଉଠି ଯାଉଛୁ କଣ ତାମାନେ ହେଲା କହ ହାଟକୁ ଯାଉଛି କାଇଁ ତୁ ଯିବୁ କି ନା ତାହେଲେ ମୋର ଭାରି କାମ ମୋର ଇଏ ତାମାନେ କି କାମ ଚାଲ ହାଟକୁ ଯାଇକି ଯିବା ବୁଲିକି ଆସିବା ନା ତୁ ଗୁଣ୍ଟି ଦେନି ଖାଏ ର ତାମାନେ ଦଉଛି ର
ନେ ତାମାନେ ଖା। ଆଉ ତାମାନେ ଗୁଣ୍ଡି ହାଟକୁ ଯାଉଛୁ ତୁ ମୋ ନାଇଁ 5 ଟଙ୍କା ଗୁଣ୍ଡି ଘିତି ଆସିବୁ। ତାମାନେ 5 ଟଙ୍କାର ଗୁଣ୍ଡି ମିଳିବ ହାଟରେ। ତୁ ରଖ ତୋ ପଇସା ମୁଁ ତାମାନେ ତୋ ପାଇଁ ନେଇ ପଳେଇ ଆସିବି ଗୁଣ୍ଡି ହେଲା। ହଉ ହଉ ତୁ ଯା ଗୁଣ୍ଡି ଦେ ମୋ ଗୁଣ୍ଡି ଦେ। ତାମାନେ 5 ଟଙ୍କାର ଗୁଣ୍ଡି ଆଣିବି। ହଉ ଯା। ଆଉ ତମେ ତମେ କୋଉଠି ଯାଉଛୁ? ହାଟକୁ। ଆଉ ହାଟକୁ ଯାଉ ତୁ ଯିବୁ କି? ନା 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 ତୁ ଗୁଣ୍ଡି ଟିକେ ମତେ ଦେବ ଭାରି କାମ ମୁଁ ଖାଇଦେଇକି ଯାଏ। ଚିହ୍ନ କୋଉଠି ଯାଉ ତାପରେ ହାଟକୁ ଯାଉଛି ତୁ ଯିବୁ କି? ନା ତମେ ମୋର ଭାରି କାମ ଆଡେ ବିରି ଫିରି କାମ ଅଛି କାମ ମୋର ଭାରି ବିରି କାମ ଧାନ କାମ ଭାରି ଅଛି ତୁ ଗୋଟେ କାମ କରି ଯଦି ଗୁଣ୍ଡି ଦେବି ଖାଇ ଆগে। ଆଉ ତମେ ତୁ ଗୋଟେ କାମ କର ଯଦି ଯାଉଛୁ ହାଟକୁ ଆଉ ତମେ 5 ଟଙ୍କା ମାନେ ଆଳୁ ନେଇକି ଆସିବୁ। ଗୁଣ୍ଡି 5 ଟଙ୍କାର କି ଗୁଣ୍ଡି ମିଳିବ ତାହେଲେ ତୁ ପଇସା ରଖ ମୁଁ ତ ତୋ ପାଇଁ ଗୁଣ୍ଡି ନେଇ ହଉ ତମେ ତୁ ଯା। ହଉ ତ ତମେ ତୁ ଯା। ଆଉ ଟିକେ ପାଟିରେ ଗେଞ୍ଜିବୁ। ହଉ ତମେ ତୁ ଯା। ହେଲା କେମିତି ହଉ ତମେ ତୁ ଯା ହେଲା ତ କିଏ ବିକିବ କିଏ ବିକିବ କାହା ଜମି ପାନ ଦେମି ମୋର ହବନି ମୁଁ ଯିବି ନା ଯିବି ମୋର 2 ଖଣ୍ଡ ପାନ କହିଲା ମୁଁ 2 ଖଣ୍ଡ ପାନ ଯିବି ଯିବି ଟିକେ କାମ ଅଛି କୋଉଠି ଯିବ କହୁ ନା ଆଉ ଜୀବନ ଛାଡିବ କି ବାଳ ପଇସା ହବ 600 ଟଙ୍କା ମୁଁ ବୋଲିବୁ କଥା ଦେଲି ହେଲା ଇଏ କରୁନ ହଁ ତମର ତ ଗୁଣ୍ଡି ନେ କ୍ୟାମେରା ଅନେଇବ ନା ଏଇଠି କହିବି ହଁ ତାମାନେ ତୋର ମାଇନସ ହଉଛି ତାମାନେ ମୁଁ ଆଉ ଖେଳିବିନି ତାମାନେ ତମର ପାଇଁ ସବୁବେଳେ ମାଇନସ ହଉଛି ତାମାନେ ସବୁବେଳେ ତାମାନେ ତମ ପାଇଁ ସବୁବେଳେ ମାଇନସ ହଉଛି ଆଉ ତାମାନେ ମୁଁ ଖେଳିବାକୁ ଆସିବିନି ପକେଇ କହି ବୁଝିପାରିଲୁ ତାହେଲେ ନ ହବ ତୁ ପକେଇ କହି ଦିଥର ଫାର୍ଷ୍ଟ ରାଉଣ୍ଡ ଇଏ ନେଇଯିବ ତା ସେକେଣ୍ଡ ରାଉଣ୍ଡ ମୁଁ ନେଇଯିବ ଥାର୍ଡ ରାଉଣ୍ଡରେ 2 3 ଓକେ କୁନୁ ନେଇ ଯା ତୁ ଜକରେ ଟିକେ କଲୁନୁ ଦେଲୁନୁ ତାମାନେ ମୁଁ ଆଉ ଖେଳିବିନି ଏଠି ତମ ସାଙ୍ଗରେ ତମେ ତୁ ବା ଭୁଲ କଲୁ ଜକର କାଇଁ ମାଇଲୁ ଏଠି ତମେ ତୁ ବା ଇସ୍କା ଭୁଲ କଲୁ ତୋରି ଭାଇ ଭୁଲ ତମେ ଜକର କାଇଁ ମାଇଲୁ ମୋରି ଖେଳ ଜୋକର ମାରେ ତମେ ତୋରି ପାଇଁ ସବୁ ମୋ ଜୋକର ମାରେ ମୁଁ ତାଙ୍କ ଖେଳିବି ନା ତୋରି ପାଇଁ ସବୁ ହଉଛି ତମେ ତୋରି ପାଇଁ ଜୋକର ମାରିଲୁ ତୋରି ପାଇଁ ସେ ଜୋକର ମାରିଲୁ ସେ ଜୋକର ମାରିଲୁ ତମେ ତୋରି ପାଇଁ ସେ ଜୋକର ମାରିଲୁ ତମେ ଜୋକର ମାରିଲୁ ତୋରି ପାଇଁ ସେ ଜୋକର ମାରିଲୁ କାଇଁ ହଡା ଲାଗୁ ଆଧରେ ସେ ଜୋକର ମାରିଲୁ ତମେ ତୁ ବା ଭୁଲ ସେ ଜୋକର ମାରିଲୁ ମୋର ଜୋକର ମାରେ ମୋରି ଇଚ୍ଛା ଜୋକର ମାରେ ମୋରି ଇଚ୍ଛା ଜୋକର ମାରେ ଛୁଆରୁ ବୁଢା ପର୍ଯ୍ୟନ୍ତ ସବୁ ସେଇଆ ଶଳ ତାଭୁଣେ ଯୁଆଡେ ଗଲେ ଖାଲି ନା ଯେମିତି ହେଲେ ବି ଆଜି ଗାଁ ଭୋଟ ଲୋକକୁ ଡାକିବି ନିଶା ଗୋଟେ ବସେଇବି ଆମ ଗାଁରୁ ତାଭୁଣେ ଶବ୍ଦଟା ଉଠେଇବି ଆରେ ଡୁଙ୍ଗ ରାହୁଲ ଗୋଟେ କଣ ଏସବୁ ଚାଲିଛି ଗାଁରେ କଣ ସବୁ ଖାଲି ତାଭଣେ ହଉଛନ୍ତି ଗୋଟେ ମିଟିଂ ଡକେଇ ବୋଲି ଆଜି ଭାବୁଛି ବୁଝିଲୁ ନା 7:30 ବେଳକୁ ଗୋଟେ ମିଟିଂ ଡକେଇବା କଣ ଖାଲି ସବୁ ତାଭଣ ହଉଛନ୍ତି ଏଗୁଡ଼ା କଣ ସବୁ ଭଲ କଥା ବୁଝିଲୁ ତୁ ଟିକେ ଯାଇକି ସମସ୍ତଙ୍କ ଘରେ କହିଦେବୁ ହେଲା ମୋର ଭାଇ ବସିବା ଗୋଟେ ମିଟିଂ ବସେଇ ମୁଁ ଇଏ କରିବା ଆଉ ଜାଣିଲୁ ହଉ ମୁଁ ଆସୁଛି ତାହେଲେ ଆରେ ଡୁଙ୍ଗ ରାହୁଲ ଲିଟୁନୁ ଆଜି ଗୋଟେ ମିଟିଂ ବସିବା କଣ ଖାଲି ତାଭଣ ହଉଛନ୍ତି ତାଭଣଟା ଉଠେଇବା ଆଜି 7:30 ବେଳେ ଗୋଟେ ମିଟିଂ ବସିବା ହେଲା ତାରିଣୀ ମନ୍ଦିର ପାଖକୁ ସମସ୍ତଙ୍କୁ ଡାକିଦେବୁ ତୁ ଆଜି ତୁ ଦାୟିତ୍ୱ ନେଇ ଡକେଇଦେ ଆଜି ମିଟିଂ ବସିବା ହେଲା ମୁଁ ଆସୁଛି ତାହେଲେ ଆଉ କଣ ଏଠି ବଇଛ ଆଉ ଟିକେ 7:30 ବେଳକୁ ଯିବ ତାରିଣୀ ମନ୍ଦିର ମିଟିଂ ଅଛି ହଁ
ଆସ 7:30 ଯିବା ଆଉ ମିଟିଂଟା ଅଛି ଯିବା। ଇଏ କଣ? ନମ୍ବରାଇ ବଇଚ ଆଉ ଆମର ତାରିଣୀ ମନ୍ଦିର ପାଖରେ ମିଟିଂ ହବ 7:30 ବେଳକୁ ଆଉ ଯିବ। ମିଟିଂ ବନ୍ଦ ହେଇଥିଲା ମିଟିଂ। ନା ସେ ମିଟିଂ ନୁହଁ ତାବଣୀ ମିଟିଂ। ତାବଣୀ ଉଠିବ ବୋଲିକି ସେ ମିଟିଂଟା ହବ 7:30 ବେଳକୁ ଯିବ ହେଲା। ଆଉ ସବୁ କିଏ କିଏ ଆସିବ? ହଁ ସବୁ ସାହିରେ ସବୁ ଆସିବେ ଆଉ ହଁ ଯିବ। ହଉ ହବ ଆମର ତାବଣୀ ପାଇଁ ସେଇ ମିଟିଂଟା 7:30 ବେଳକୁ ହବ ଆଉ ହଉ ଯିବ। ଆମେ ଯାଉଛୁ। ହଉ ଆଚ୍ଛା ଭାଇ କିଏ ଅଛ? ମିଟିଂ ହବ ତାରିଣୀ ମନ୍ଦିର ପାଖରେ ଯିବ ସନ୍ଧ୍ୟା ବେଳେ ହେଲା। ତାରିଣୀ ମନ୍ଦିର ପାଖରେ ମିଟିଂ ହବ ଯିବ। ବଡାବା ଆଉ ଆମ ସନ୍ଧ୍ୟା 6ଟା ବେଳେ ତାରିଣୀ ମନ୍ଦିର ପାଖରେ ମିଟିଂ ହବ ଗୋଟେ ଯିବ। ହଉ ତାହେଲେ ଯା। ହଉ ମୁଁ ଯାଉଛି ବଡା। ଭାଇ କିଏ ଅଛ ଘରେ? ରଞ୍ଜୁ ଭାଇ ଆସ ଟିକେ ବାହାରକୁ ଆସ। ଆଉ ସନ୍ଧ୍ୟାବେଳେ ମିଟିଂ ହବ ତାରିଣୀ ମନ୍ଦିର ପାଖରେ ଯିବ ଆଉ ଦେଖି ପୁଣି ନା ସନ୍ଧ୍ୟା କଣ କହିବି ଭାଇ ଆଉ ରଞ୍ଜୁ ଭାଇ ଆଉ ସନ୍ଧ୍ୟାବେଳେ ତାରିଣୀ ମନ୍ଦିର ପାଖରେ ମିଟିଂ ହବ ଯିବ ତମେ ଆଉ। ହଉ ଯା ଠିକ ଅଛି ଯା ଆଉ। ଆରେ କିଏ ଡାକୁଛି କିଏ? ହଉ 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 ତୁ ଯା ମୁଁ ସଞ୍ଜ ବେଳକୁ ଯିବି ଆଉ। ଆରେ କିଏ ଡାକୁଛି କିରେ? ହଉ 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 ଯା ମୁଁ ସଞ୍ଜ ବେଳକୁ ଯିବି ଆଉ। ସେ କହିବନି। ସନ୍ଧ୍ୟାବେଳେ ତାରିଣୀ ମନ୍ଦିର ପାଖରେ ମିଟିଂ ହବ ତମେ ଯିବ ଆଉ। ହଉ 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 ମୁଁ ଯିବି ଆଉ। ଏଇଠି ବସ ଟିକେ ଆସିକି କାମ ଅଛି ବସ ଟିକେ ଗୋଟେ ବସ ଟିକେ ମୁଁ ଯିବି ମନ୍ଦାର ପଇସା ପାଇଁ। ପଇସା ପାଇଁ ଯିବ ମୁଁ ନେଇ ଆସିବି। ହଁ ମୁଁ ଯାଇ ନେଇ ଆସିବି ବସ ଟିକେ ଏଇଠି ଗୋଟେ କଥା ଗୋଟେ ଅଛି ଗୋଟେ ମିଟିଂ ଗୋଟେ ହବ ତ ଗୋଟେ କଥା ଗୋଟେ ଅଛି ଆଉ ବସ ଏଇଠି। ଆମର ରାତି ଗୋଟେ ମିଟିଂ ହବ ରାତିରେ ଗୋଟେ ତାରିଣୀ ମନ୍ଦିର ପାଖରେ ମିଟିଂ ଗୋଟେ ହବ କେମିତି ଆମ ଗାଁରୁ ତାଭଣେ ଉଠିବ ତମେ ଯିବ ନା? ହଁ ବଢିଆ କଥା ଆଉ କାଇଁ ଏଇଟା ଆଗରୁ ଅଛି ନା କଣ? କୋଉଠୁ ଅଛି? ସେଇ କଥାଟା ଏବେ ଛୋଟରୁ ବଡ ପର୍ଯ୍ୟନ୍ତ ସବୁ ତାଭଣେ କଥା ଟିକେ କଥା କହୁଛନ୍ତି ଆମ ଗାଁରୁ କେମିତି ତାଭଣରେ ଉଠିବ ସେଇଥିପାଇଁ ଗୋଟେ ମିଟିଂ ଗୋଟେ ହବ। କାହିଁକି ସେଇ କଥା ତମେ କହିବ ଆଉ ଥରେ କୁହ ଆମ ପୂର୍ବ ପୁରୁଷରୁ ରହିଛି କୁହ କୁହ କହୁନା ସେଟା ତାଭଣେ ରହିବ। ତାଭଣେ କାହିଁକି ଉଠେଇବ? ତାଭଣେ କଣ ଆଗରୁ ଅଛି? ଜେଜ ଆଜି ସନ୍ଧ୍ୟା ବେଳେ ମିଟିଂ ଗୋଟେ ତାରିଣୀ ମନ୍ଦିର ପାଖରେ ହବ କେମିତି ତାଭଣେ ଆମ ଗାଁରୁ ଯିବ ଗୋଟେ ମିଟିଂ ହବ ଆସିବ। ଆସିବା ଆଉ ବୁଝା ଦେଖ ଆସିବ ତ ଆଉ କଣ ମନା କରିବ ନା ତାବଣୀ ଉଠିବ କାହିଁ? ତାବଣୀ ଆମ ପିଲା ବେଳୁ ଅଛି ତମେ କହିବ ରୁହ ଏବେ ରୁହ ଜେଜ ସନ୍ଧ୍ୟା 6ଟା ବେଳେ ମିଟିଂ ତାରିଣୀ ମନ୍ଦିର ପାଖରେ ହବ ଆମ ଗାଁରୁ କେମିତି ତାଭଣେ ଉଠିବ ସେଇ ବିଷୟରେ ଗୋଟେ ମିଟିଂ ହବ ତମେ ଯିବ ହେଲା। ତାଭଣେ ଉଠିବ ନାଇଁ କାହିଁକି? ତାଭଣେ ଆମେ ତ କହିବାକୁ ତାଭଣେ କହିବୁ ଆଉ ତାଭଣେ ଉଠିବ ନାଇଁ। କାହିଁକି ପୁଣି କଣ କରିବା?
ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତ ପାଟିରେ ତାଭଣେ ହଉଛନ୍ତି। କାହିଁ ତାଭଣେ ଉଠିବ? ଆମେ ଉଠେଇଦବା। ଆମେ ଗୋଟେ ଗାଁରେ ବାଚାଲି ହଉ ଜେଜ ଜେଜ 6ଟା ବେଳେ ଆମ ତାରିଣୀ ମନ୍ଦିର ପାଖରେ ଗାଁରେ ମିଟିଂ ଗୋଟେ ହବ। ତାଭଣେ କେମିତି ଆମ ଗାଁରୁ ଉଠିବ ଯିବ? କାହିଁକି? ଆଉ କାହିଁ ଉଠିବନି? ଆମେ ବାଚାଲି ହଉନି। ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତ ପାଟେ ତାଭଣେ ଗାଉଛି। ଆମେ ଉଠେଇବା ଯେମିତି ହେଲେ। ନା ତାଭଣେ ଉଠିବ ଏଠୁ। ଗାଁରୁ ତାଭଣେ ଉଠିବ। ମିଟିଂ ଯିବ ନା? କଣ କହିବ କହନି? ତାଭଣେ ମୁଁ ଯିବିନି ତାଭଣେ ମୁଁ ଯିବିନି। ତାଭଣେ ଉଠିବନି। କଣ ତମେ କୁହ ତାଭଣେ ମୁଁ ମିଟିଂ ଯିବିନି। ତାଭଣେ ତମେ ଯାହା କରୁଛ କର। ତାଭଣେ ନ ଯା, ତମେ ଯାହା କରୁଛ କର। अरे पुओ तापुण चॉकलेट देलु कइटारे जिबा झियो घर दादी आइयो हां कह तापुण कोड जाउचो ना कोन तापुण जाउ जे झियो घर को जाउ चॉकलेट दे छुआ को पई नै जिबा दे 10टा खण दे मीटिंग होबो तापुण संध्या बेलू तमे बाहर चो कोड जिबो बोली तापुण की मीटिंग हो तमे जानि न हम गांव तापुण उठियो बोली आज मीटिंग होबो तापुण उठिबो हां मीटिंग होबो आउ आ तापुण जा मीटिंग हेले मते कहि दउ फोन कर दे कि तापुण मु फेरी आसी पळी आसीबो हो ठीक अछि 10टा ना हां हो नियो 10टा हां तापुण फोन करी कहि देबु हां हां कोन हला कोन नाही तापुण कहि देबु दिया हो हो सब जाउजी हो आ केते पैसा कहलु 10 टका हो मु आसी दे देम तापुण दे देमि आ कोन हो तापुण हो अरे पुओ तापुण कोन करदु ए दादी हां तापुण कोन बाहर छ ना कोन हां ए तापुण जाउजी झियो घर उठके छुआंगा पई चॉकलेट केटा देलु तापुण आज मीटिंग हबो तम कोन जान न कोड भाल की मीटिंग तापुण हो ए गारू ए तापुण उठियो बोली मीटिंग हबो आज हबो जान न गाऊ आज हबो हौ तापुण मु जाउजी तू चॉकलेट केटा दे हैला 10टा दउजी 10 टा हे जिवो हां से जा हले चलिबो दे हो हो ए तापुण छुआ खाइबे तो हां हां आ तापुण मु जाउजी तू कोन हला मीटिंग रे तू मते तापुण जल्दी फेरी आसियो तापुण फोन करी कहइबु रे हो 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 दियो 10 टका दियो हो तापुण 10 टका तो देबी मु जगु दे फेरे दे देबी तो दे देबी हो जाउजी सब दिन आ तापुण कोन हला कहइबु दे मते हो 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 मु शीघ्र पळी आसी हो हो तापुण जाउजी हो कोन मोर शॉर्ट हां लो सर अरे पुआ चॉकलेट देलु अरे पुआ चॉकलेट देलु केटा ए दादी तापुण कोन जाउचो ना कोन हां तापुण जाउजी झियो घर उठके जाउजी छुआंगा पई चॉकलेट केटा नै जिबी हो हो तापुण आज मीटिंग हबो तमे जाउचो कोडे जल्दी फेरी आसियो तापुण की मीटिंग हो रे ए हम गांव रे तापुण उठिया पई मीटिंग हबो आज होउची हां हो तापुण मु जाउजी चॉकलेट के देइथा 10टा दउची 10 टका हो 10 टका दे दे तापुण जा हबो छुआ तो खाइबे तापुण दे रे तापुण दे हो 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 10 टका हो तापुण दे 10 टका देइथा मु घर को जाउची फेरिला बेले तापुण तो दे दिन पैसा आ हो तापुण जा तमे आसले दबो तमे तो सब दिन आ
ଆରେ ପୁଅ ତା ଆପଣ ଚକୋଲେଟ 10ଟା ଖଣ୍ଡେ ଦେଲୁ ରେ। ଦାଦି ହଁ ତାହେଲେ କୁଆଡେ ଯାଉଛ ନା କଣ? ଘରେ ତା ଆପଣ ଯାଉଛି ଝୁଅ ଘରକୁ ଟିକେ ଯାଉଛି 10ଟା ଖଣ୍ଡେ ଚକୋଲେଟ ଦେ ଛୁଆଙ୍କ ପାଇଁ ନେଇଯିବା ତାପରେ ଖାଇବେ ଆଉ କଣ। ଆଜି ମିଟିଂ ହବ ସନ୍ଧ୍ୟା ବେଳେ ତାହେଲେ କୁଆଡେ ଯାଉଛ ଜଲ୍ଦି ଆସିବ। ତା ଆପଣ କି ମିଟିଂ ହବ? ଆଉ ତମେ ଜାଣିନ କି ଇଏ ଗାଁରେ ଯୋଉ ତାଭୁଣେ ଉଠିନି ହଁ ତାରି ପାଇଁ ଆଜି ମିଟିଂ ହବ ସନ୍ଧ୍ୟା ବେଳେ। ସନ୍ଧ୍ୟା ବେଳକୁ ହବ। ହଁ ହଉ ତାପରେ ମୁଁ ପଳେଇ ଆସିବି ଶୀଘ୍ର ନହେଲେ ଆଉ କଣ। ହଉ ହଉ ଜଲ୍ଦି ପଳେଇ ଆସିବ। ଆଉ ହଉ ନିଅ। ଡେରି ହେଲେ ନହେଲେ ତାପରେ ମତେ ଟିକେ କହିଦବୁ ଫୋନ କରି କଣ ହେଲା। ହଉ ହଉ 10 ଟଙ୍କା ଦିଅ। ହଉ ତାପରେ ଏବେ ତ ଖୁଚୁରା ନାହିଁ ତାପରେ ନହେଲେ ମୁଁ ଆସିଲା ବେଳେ ଦେଇଦେବି ହବନି ତ। ତାହୁଣେ ଯାହା ତମର ତ ସବୁଦିନ। ହଉ ହଉ। ଆରେ ପୁଅ ଚକୋଲେଟ 10ଟା ଦେଲୁ। ସିଏ ବା ଖାଲି କହିବେ। ଆରେ ପୁଅ ଚକୋଲେଟ ଦେଲୁ 10ଟା ଖଣ୍ଡ। ଏ ଦାଦି ହଁ ତାହୁଣେ କୁଆଡେ ବାହାରୁଛ ନା କଣ? ହଁ ତାପରେ ଯାଉଛି ରେ ଝିଅ ଘରକୁ ଟିକେ ଯାଉଛି ଛୁଆଙ୍କ ପାଇଁ ତାପରେ ଚକୋଲେଟ 10ଟା ନେଇଯିବା ଆଉ କଣ। ତାହୁଣେ ତମେ ଜାଣିନ କି ଆଜି ସନ୍ଧ୍ୟାବେଳେ ମିଟିଂ ହବ ତମେ କେବେ ବାହାରୁଛ? ତାପରେ କି ମିଟିଂ ହବ? ଏ ଆମ ଗାଁରୁ ଏ ତାଭୁଣେ ଉଠିବ ବୋଲି ଆଜି ସନ୍ଧ୍ୟାବେଳେ ମିଟିଂ ହବ ତମେ ଜଲ୍ଦି ପଳେଇ ଆସିବ। ହଉ ଠିକ ଅଛି ତୁ 10ଟା ଚକୋଲେଟ ଦେ ତାପରେ ମୁଁ ଶୀଘ୍ର ପଳେଇ ଆସିବି। ନହେଲେ ତୁ ମତେ ତାପରେ ଟିକେ ଫୋନ କରି କହିଦବୁ। ହଉ ହଉ ମୁଁ ପଳେଇ ଆସିବି ଶୀଘ୍ର। ହଉ ନିଅ 10ଟା ଦେଲି 10 ଟଙ୍କା ଦିଅ ମତେ। ହଉ ଦେଇଥା ମୁଁ ତାପରେ ଆଇଲା ବେଳେ ତତେ ଦେଇଯିବି ଆଉ କଣ ଝିଅ ଘରକୁ ଫେରେ। ହଉ ତାଭୁଣେ ଯାଉନି ହଉ। ତମେ ତ ଦାଦି ସବୁଦିନ ଆଉ। ହଁ ତାମାନେ କାହିଁ ଡାକିଲ ପୁଅ? ଆରେ ଟୁଲୁ ତା ଆପଣ ତୁ ବା ଥେଲୁ କହୁନୁ। ଘଟଣାଟା କଣ ହେଇଛି କୁହ? ହଁ କଥା କଣ କି ଦାଦି ମୁଁ ତ ଆଇଲି ବିଦେଶରୁ ମୁଁ ଟିକେ ଗାଁ ବୁଲିକି ଆଇଲି ଏଡ଼ିକି ଟୁ ଆରମ୍ଭ କରିକି ଏଡ଼େ ପର୍ଯ୍ୟନ୍ତ ଯାହା ମୁହଁରୁ ଶୁଣିଲା ବେଳକୁ ଖାଲି ତାଭଣେ ମୁଁ ସେଇଥିପାଇଁ ଗୋଟେ ନିଷ୍ପତ୍ତି ନେଇଛି କଣ ଏ ଯୋଉ ତାଭଣୀ ଶବ୍ଦଟା ଆମ ଗାଁରୁ କେମିତି ଉଠେଇବା ସେଥିପାଇଁ ମୁଁ ଟିକେ ମିଟିଂ ଡାକିଛି। ଆଚ୍ଛା ଭଲ ଇଏ ତ ଗୋଟେ ଭଲ ପ୍ରସ୍ତାବ ନେଇଛନ୍ତି। ଆଚ୍ଛା ରମେଶ ବାବୁ ତମେ କଣ କହିଲ ଆର କେମିତି ଗୋଟେ ଆର ସଲ୍ୟୁସନ କାରଣ ସମାଧାନ ବାଟ ହବ କଣ କୁହ? କେମିତି ଆମେ ଆଜିଠାରୁ ଏଠି ନିଷ୍ପତ୍ତି ନବା ଆଉ କେହି ତାଭଣେ କହିବା ନାହିଁ। କଣ ରମେଶ ବାବୁ କହୁନାହାନ୍ତି? ହେଲା କାହିଁକି ନା ଆମ ଏଇଟା ହଉଛି ଗୋଟେ ଆମ ପରିବେଶକୁ କଳୁଷିତ କରୁଛି। କଣ ବାବୁଲେ କହୁନାହାନ୍ତି? ତାପରେ ଆମେ ଏଠି ଯୋଉ ବସିଛ ଯେତିକି ଲୋକ ବସିଛ ଏଠି ନିଷ୍ପତ୍ତି ନବା ଆମେ ଏତିକି ଲୋକ ଯଦି ସଚେତନ ହବା ତାହେଲେ ଆଉ କେହି ଟୋଟାଲି ଆମ ଭିତରେ କାହାରି ପାଟିରୁ ତାହେଲେ ବାହାରିବ ନାହିଁ ନା କଣ ଭାବୁଛ? ଦାଦି ତମେ ବା ଏଇ ଯୋଉ କଥା କହିଲଣି ତା ଭିତରେ ତମେ ତାଭଣୀ 10 ଥର କହିସାରିଲଣି। ଆରେ ଆରେ ମୁଁ ଆ ଭିତରେ ତାଭଣୀ କହିଦେଇଛି। ଆଚ୍ଛା କଣ କୁହ ଆମେ କଣ ନିଷ୍ପତ୍ତି ଆଜି ତ ତମେ ଯୋଉ କଥାଟା ବାଢିଲ ଯେ ଆମେ ଆମ ଗାଁରୁ ତାଭଣେ ଉଠେଇ ଦବା କଣ ସେ ଆଗକୁ ଗଲେ ଆଉ ଟିକେ ଦେଖୁ ଜାଣିଲ ଦାଦି ମୁଁ ତ କାଲି ଆସିଲି ଆଜ୍ଞା କାଲି ବିଦେଶରୁ ଆସିଲି। ଆଚ୍ଛା ମୁଁ ଟିକେ ଯାଇଥିଲି ଆମ ଗାଁ ବୁଲିବାକୁ ଯୁଆଡେ ଗଲି ଏଠିକି ଠୁ ଆରମ୍ଭ କରିକି ଛୋଟ ପିଲା କତୁରୁ ବଡ ପର୍ଯ୍ୟନ୍ତ ଯାହା ମୁହଁରେ ଶୁଣିବ ଖାଲି ତାଭଣୀ ଯାହା ମୁହଁରେ ଶୁଣିବ ଖାଲି ତାଭଣୀ ଗୋଟେ ଖରାପ ଲାଗୁନି କାହାକୁ। ମୁଁ ଗୋଟେ କଣ ଗୋଟେ ମନକୁ ଭାବିଛି ଏ ଯୋଉ ତାଭଣୀ ଶବ୍ଦଟା ଆମ ଗାଁରୁ କେମିତି ଉଠିବ ସେଥିପାଇଁ ଆଜି ତମ ମାନଙ୍କୁ ସବୁ ଡାକିକି ବସେଇ କଣ କହୁଛ ଦାଦି? ନା ରମେଶ ବାବୁ କଣ କୁହନ୍ତୁ କହୁନାହାନ୍ତି? ନା ଶୁଣ ବସା ବସେଇ ଦଉନା ଶୀଘ୍ର କାମ ସାର। କଣ କୁହ ଆମେ ଯୋଉ ନିଷ୍ପତ୍ତି ନେଲ ଯେ ଆମେ କିଛି ଲୋକ ଯଦି ସଚେତନ ହବା ଗାଁରେ ଆଉ ତାଭଣୀ ଶବ୍ଦ ଉଠିବ ନାହିଁ ନାଇଁ କଣ ଭାବିଲେ କୁହ? ତାଭଣୀ ତ ଆମେ କହୁଛୁ ମୁଁ ଆଉ ତାଭଣୀ କଣ କହିବି ଆଉ ନା ଏଇଟା ଆମର ଉଠିବାକୁ ଯେମିତି ହେଲେ ଉଠେଇବା ଉଠେଇବା ହଁ ତାଭଣୀ ସେଟା ଉଠେଇବାକୁ ପଡିବ। ମୋ କହିବା କଥା ଆପଣ ଯିଏ ତାଭଣେ କହୁଛି ତାର ଜୋରିମାନା କର ତାଭଣେ 500। ଶୁଣ ଆଜିଠାରୁ ଯିଏ ତାଭଣେ କହିବ ତାକୁ ଆମେ ଗାଁ ତରଫରୁ ନିଆଁ ପାଣି ଅଟକ କରିବା ଇଏ ନା ନାଇଁ? ତମେ ପା ଏଠି କଥା କଣ ତାଭଣୀ 3 ଥର କହିସାରିଲଣି। ଆରେ ମୁଁ ହଁ ଆରେ କାଇଁ ମୁଁ ତ ଜାଣିପାରୁନି ମୁଁ କେତେବେଳେ ତାଭଣେ କହୁଛି ଆଉ ହଁ ଭାଇ ତମେ ପା ଏଠି କଥା ତାଭଣୀ 3 ଥର କହିସାରିଲଣି। ଆରେ ମୁଁ ଏଠି ତାଭଣେ କେତେବେଳେ କହିଲି? ଆଉ ତାଭଣୀ କହିନା କିଏ କହିଲା ଏଠି? ମୁଁ ଏଠି ତାଭଣେ କହିଛି ତମେ କହିନା ଏଠି ତାଭଣୀ କହୁଛ ତାଭଣୀ ତମେ କହୁଛ ଆଜ୍ଞା। ଆଚ୍ଛା କିଏ କହିବ ଆଚ୍ଛା ଆଜିଠାରୁ ନିଷ୍ପତ୍ତି ନବା ଆଉ ଗାଁରେ କେହି ତାଭଣେ କହିବା ନାହିଁ। ଆମର ଏତିକି ଲୋକ ଯଦି ସଚେତନ ହେଇଯିବ ଆମ ଗାଁରୁ ତାଭଣେ ଠିକ କଥା। ତମେ ପା ଏଠି 3 ଥର ତାଭଣୀ କହିସାରିଲଣି। ମୁଁ କେତେବେଳେ ତାଭଣେ କହିଛି? ଆଉ କିଏ କହିଲା ଏଠି? କାଇଁ ମୁଁ ତ ତାଭଣେ କହିଲି। ତମେ ପା ଏଠି 3 ଥର ବଂଶ କହିଲଣି। ଦାଦି କହିନାହାନ୍ତି ତାଭଣୀ ଏଠି ବସିବ 4 ଥର କହିଲେ ତାଭଣୀ କଣ ପାଇଁ ତାଭଣୀ କହୁଛ? ହଉ ଯଦି ଆଜି ମୁଁ କହିଛି ଆ ପରଠାରୁ ଟୁଲୁ ଆଜିଠାରୁ ଏଠି ସବୁ ନିଷ୍ପତ୍ତି ନବା ଆମେ ଏତିକି ଲୋକ ପୁରା ସଚେତନ ହବା ଆମେ ଆଉ ତାଭଣେ ଗାଁରେ ତାଭଣେ କେହି କରିବ। ହଁ କଣ ଠିକ କଥା।
ତମେ ପା ଏଠି 3 ଥର ତାଭଣୀ କହିସାରିଲଣି। ଆରେ ମୁଁ କୋଉଠି ତାଭଣୀ କହିଲି? ଆଉ କିଏ କହିଲା ଏଠି? ରାଜୁ କଣ କହିଲେ? ତାଭଣୀ 3 ଥର ତାଭଣୀ କହିଲାଣି। ହେଇ ଶୁଣ, ଯଦି ହେଲା ଆଜିଠାରୁ ଏଇଠୁ ନିଷ୍ପତ୍ତି ନବା ଆଉ ତାଭଣୀ କେହି କହିବା ନାହିଁ। ଏ ପାନ କଣ କହୁଛ? କଥାଟା ମନକୁ ଯାଉଛି। ବାରମ୍ବାର ତାଭଣୀ ତାଭଣୀ କହୁଛ, ତମେ ନିଷ୍ପତ୍ତି କୋଉ ଆଡେ ନବ? ତମେ ବି ତା ବିଷୟରେ ତାଭଣୀ କହୁଛ। ମୁଁ ତାଭଣୀ କହିଯାଇଛି କେମିତି? ଶୁଣ, ଆଜିଠାରୁ ଏଠୁ ଏଇ ସଭା ମଣ୍ଡପରୁ ଗଲା ପରେ ଆଉ ଗାଁରେ ଯଦି କେହି କହିଲେ ତାଭଣୀ, ତାପରେ ସେ ଲୋକକୁ ଆମେ ନିଆଁ ପାଇଁ ଅଟକ କରିବା। ଏଇଟା ନା କଣ ଭାବିଲେ? ଠିକ କହିଛ। ହଁ ତାଭଣୀ ଠିକ କହିଛ ନା? ତାଭଣୀ ପାନ ଆଣିବ ନା ଯିବା? ଦେ ପାନ ଦେ, ତାଭଣୀ ଗୁଆ କମି। ଆଚ୍ଛା, ଆଜି ଗୋଟେ ସଭାଟେ ଡାକିଲ, ସଭାର ତ ମାନବିକତା ଦୃଷ୍ଟି ଗୋଟେ ପାନ ବି ଦିଟେ ଦବା କଥା ନା ନାହିଁ? ତାହଣୀ ପାନ ଖାନ କି ପାନ ଦେଖ, କି ପାନ ଖାଲି ହଉଛି। ହଁ ପାନ ନିଅ, ଦେଖନି ପାନ ଭଲ ଅଛି ନା? ତାଭଣୀ ପାନରେ କଣ ଗୁଆ ନାହିଁ? ତାଭଣୀ ପାଖାପାଖି ରୁହ, ଆମେ ଚାଲୁଛୁ ଆଉ କଣ କଣ କହିବି? ଆରେ ବାପା, ତାଭଣୀ ଆଜି ମିଟିଂ କାହିଁ ଡକେଇଛନ୍ତି କିରେ? ଆମ ଗାଁରୁ ତାଭଣୀ ଉଠେଇ ବୋଲି ତାଭଣୀ ମିଟିଂ ଡାକିଛ। ଆରେ ବାପା, ତାଭଣୀ ଆଜି ମିଟିଂ କାହିଁ ଡକେଇଛନ୍ତି କିରେ? ତାଭଣୀ ଆମ ଗାଁରୁ ବା ତାଭଣୀ ଉଠେଇ ବୋଲି ମିଟିଂ ଡାକିଛନ୍ତି। ତା ଭଉଣୀ କିରେ? ତାଭଣୀ ଉଠିଲେ ଗାଁ ଲୋକ ଚଳିବେ କେମିତି? ତାଭଣୀ ଚାଲନା ମିଟିଂ ରେ ଦେଖିବା। ଚାଲନା, ତାଭଣୀ ମିଟିଂ ହେଲେ ସେଠି ଜଣା ପଡିବନି କି? ହଉ ତାଭଣୀ ଚାଲ। ଚାଲନା, ତାଭଣୀ ମିଟିଂ ହେଲେ ଜଣା ପଡିବନି। ହଉ ତାଭଣୀ ଚାଲ ଦେଖିବା। ହଉ ଚାଲ। ଆରେ ବିଜୁ, କାହିଁ ଡାକିଲୁ କହିଲୁ? ଭାଇ ଅଛନ୍ତି କହିବେ ନାଇଁ? ଭାଇ କହୁନ। ହଁ କଣ କୁହ? ବିଜୁ ଗୋଟେ ନିଷ୍ପତ୍ତି ନେଇଛି, ମୁଁ ବି ତା ଦେହରେ ସହମତ ହେଇଛି ଦାଦି, ଜାଣିଲ। ମୁଁ ବି ଅନେକ ଥର ଅନୁଭବ କରିଛି ଆମ ଗାଁରେ ଏଇ ଗୋଟେ ତାଭଣେ ସବୁବେଳେ ହଉଛନ୍ତି, ମତେ ଭାରି ବି ଖରାପ ଲାଗୁଛି। ବିଜୁ ସେଇଟା ନିଷ୍ପତ୍ତି ନେଇଛି ଯେ ଆମ ଗାଁରୁ କେମିତି ଦାଦି ତାଭଣେ ଶବ୍ଦଟା ଉଠିବ। ତମକୁ ବି ଖରାପ ଲାଗୁଥିବ କଣ ନା, ମୁଁ କହିପାରିବିନି, କିନ୍ତୁ ମୁଁ ଦେଖୁଛି ଯେ ଗାଁରେ ବୁଲି ଆସିଲା ବେଳକୁ ଖାଲି ତାଭଣେ, ଛୋଟ ଖାଲି ତାଭଣେ ଚାଲିଛି। ଆଉ ବିଜୁ କଣ କଲା, ବିଦେଶରୁ ଆଇଲା, ସିଏ ବସରୁ ଓହ୍ଲେଇଲା ଟାଇମରୁ ସେଇ ସମିତିଙ୍କ କଥାରେ ପାଟିରୁ ଶୁଭିଲା ଖାଲି ତାଭଣେ। ମତେ ଆଜି ଆସିକି କହିଲା, ଭାଇ ମୁଁ ଯାଇଥିଲି ବିଦେଶରୁ ଆସିଲା ବେଳକୁ ଯାହା ପାଟିରୁ ଶୁଭୁଛି ତାଭଣେ। ମୁଁ ଆଉ ତମେ ତ ଗୋଟେ ଗାଁର ମୁରବୀ, ମୁଁ ତମକୁ ଗୋଟେ ପ୍ରସ୍ତାବ ଦଉଛି, ଆମ ଗାଁରୁ କେମିତି ତାଭଣୀଟା ଉଠିବ ସେଥିପାଇଁ ଡାକିଛି। ତମେ କଣ ଦାଦି କହୁନା ଟିକେ ତା ବିଷୟରେ କେମିତି ଉଠେଇବା, ଆମେ ବ୍ୟବସ୍ଥା କର। ସେଥିପାଇଁ ମିଟିଂ ଟା ଆମ ବିଜୁ ଡାକିଛି। ଆଚ୍ଛା ହେଲା, ବିଜୁ ସେଇଦିନ ମୋ ଉପରେ ପେଲି ଦେଲା, ଭାଇ ଅଛନ୍ତି ତ, ଭାଇ କହିବେ, ମୁଁ ସେଇଦିନ କହୁଛି। ଆଉ ତମେ କଣ ଡିସିସନ ଗୋଟେ ନିଅ। ଯାହା ହଉ, ଛୁଆ ଗୋଟେ ଭଲ ପ୍ରସ୍ତାବ ନେଇଛନ୍ତି। ମହାନ୍ତି, ଆଉ କଣ ତମର ମତ କଣ ରହୁଛି? ସେଇ କଥା ତ ମୁଁ କହୁଛି, ତାଭଣୀଟା କେମିତି ଉଠେଇବ ସେଟା ଆମ ପୂର୍ବ ପୁରୁଷରୁ ରହିଯାଇଛି। ସେଟା ତ ଏତେ ସହଜରେ ଉଠି ହବ ନାହିଁ। ପିଲାମାନେ କଣ ସେଟାକୁ କେମିତି କଣ କରିକି ତାକୁ ଉଠେଇବେ, ଯଦି ଉଠେଇବେ ଆଉ କଣ। ନା ଦାଦି, ତମକୁ କଣ ଏଇ କଥାଟା ଖରାପ ଭଲ ଲାଗୁଛି? ଏ କଥା ତ ମତେ ତ ଭଲ ଲାଗୁନାହିଁ। ହଁ ଦେଖ, ଇଏ ଯୋଉ ପିଲା ଯୋଉ ଷ୍ଟେପ ନେଇଛନ୍ତି, ଇଏ ଅବଶ୍ୟ ଭଲ ପଦକ୍ଷେପଟା ନେଇଛନ୍ତି। ଆଚ୍ଛା, କଣ କରିବା? ଏ ତ ଆମ ବହୁତ ପୂର୍ବପୁରୁଷରୁ ଏଟା ରହିଛି। କଣ ମହାନ୍ତି ବାବଦରେ କଣ କରିବା କହିଲ? ଆଉ କଣ କରିବା ଭାବୁଛି, ଏଟା ତ ଆମର ପୂର୍ବ ପୁରୁଷରୁ ତାଭଣୀ ଚାଲିଛି। ଆଚ୍ଛା, ଏତେ ଝଡି ମଶା ବସେଇ ସେ ଉଠିବ ନାହିଁ। ଯଦି ପିଲା ମାତୁଛନ୍ତି ତାଭଣୀ ଉଠେଇବେ ଆଉ କଣ। ଦେଖ ତାଭଣେ ମହାନ୍ତି, ତମକୁ କଣ ଏଇ କଥାଟା ଭଲ ଲାଗୁଛି? ତାଭଣୀ ମତେ ଏ କଥାଟା ବିଲକୁଲ ଭଲ ଲାଗୁନାହିଁ। ତାଭଣୀଟା ଯେମିତି ହେଲେ ଉଠେଇବାକୁ ପଡିବ। ଶୁଣ, ଆମେ ଦେଖନ୍ତୁ, ପିଲାମାନେ ସବୁ ଏବେ ବଡ ବଡ ହେଇଗଲେଣି। ତାଭଣେ ମହାନ୍ତି ବାବୁ, ଏ ଯୋଉ ପିଲା ଯୋଉ ପଦକ୍ଷେପଟା ନେଇଛନ୍ତି ଆମ ଗାଁରୁ ତାଭଣେ ଉଠେଇ ଦେବା ପାଇଁ, ଆଚ୍ଛା, ଏଇଟା ସମ୍ଭବ ହେଇପାରିବ ନା ନାହିଁ କହିଲ? କଣ କହିଲ ସେ ବାବଦରେ କୁହ? ତାଭଣୀ ମୁଁ ଆଉ କଣ କହିବି, ଆମ ପୂର୍ବ ପୁରୁଷରୁ ତ ଏଇ ତାଭଣୀ ଚାଲିଛି। ଆଉ ଉଠେଇବେ ଯଦି ପିଲାମାନେ ଚାହୁଁଛନ୍ତି ଉଠେଇବେ ଆଉ କଣ। ଦାଦି ଯଦି ଚାହୁଁଛନ୍ତି ତାଭଣୀ ଉଠିବେ ଆଉ ହସିବନି। ତାଭଣୀ ପିଲାମାନେ ଯଦି ଉଠିବାକୁ ଚାହୁଁଛନ୍ତି ତାଭଣୀ ଉଠେଇବେ ଆଉ କଣ। ଦାଦି, ଆମେ ତାଭଣୀ ଉଠେଇବା ନା ଖାଲି ତାଭଣୀ କହୁଥିବା? ଆଚ୍ଛା,
ସେଇ ପୂର୍ବରୁ ଏଇ କଥା ଆଲୋଚନା ହେଇଛି ବୋଲିକି ବାରମ୍ବାର ଇଏ ତାକୁ କହ ବାପ ପୁଅକୁ କହ ତାବଣେ ମା ପୁଅ ଝିଅକୁ କହ ତାବଣେ ଏଇ ଯୋଉ ତାବଣେ କଥା ଉଠୁଛି ବୋଲି ତ ଆଜି ସେ ପିଲା ଆଜି ଏଇ ଷ୍ଟେପ ନେଇଛନ୍ତି ଯେ ଗାଁରୁ ତାବଣେ ଉଠେଇଦବା। ଆଚ୍ଛା, ଯଦି ଭଲ ପଦକ୍ଷେପଟା ନେଇଛନ୍ତି ଆମେ ଗୋଟେ କାମ କରିବା ଯେ ଆଜିଠାରୁ ଆଉ କେହି କାହାକୁ ତାବଣେ କହିବ ନାହିଁ। ଆଉ ଯଦି କହିଲା ଆମର ଗାଁ ତରଫରୁ ଆମେ ତାକୁ ନିଆଁ ପାଣି ଅଟକ କରିବା। ଦାଦି ହଁ, ଆଚ୍ଛା, ଗାଁ ତରଫରୁ ଯଦି ସେ ଗୋଟେ ଭଲ ପ୍ରସ୍ତାବ ନେଇଛନ୍ତି ଆମେ କ'ଣ କରିବା, ଆମକୁ ଯେତେବେଳେ ବୟସ୍କ ଦୃଷ୍ଟିରୁ କି ଗାଁର ମୁରବୀ ଦୃଷ୍ଟିରୁ ଡାକିଛନ୍ତି ଆମେ ତାଙ୍କ କଥା ତାମାନେ ଅଟକେଇ ରଖିବା। ରଖିକି ଆମେ ତାକୁ ଯିଏ ଆଜିଠାରୁ ଯିଏ ତାମାନେ କହିବ ତାକୁ ଆମେ ତାମାନେ ନିଆଁ ପାଣି ଅଟକ କରିବା। ଦାଦି କ'ଣ ହେଲା? ତମେ ତ ନିଷ୍ପତ୍ତି ନେଲ, ତମ ଗୁରୁଜନ ଭାଇ ମାନିଲେ। ହଁ, ତମେ ଲାଷ୍ଟକୁ କଣ କହିଲ? କ'ଣ କହିଲି? ତାପରେ ଯିଏ ତାଭଣେ କହିବ ତାକୁ ନିଆଁ ପାଣି ତାଭଣେ ତାକୁ କହିଲ ନା ଏଇ ପୁଣିଆ ତମେ? ଆରେ ମୁଁ କେତେବେଳେ ତାମାନେ କହିଲି? ଦାଦି କହିଛନ୍ତି ନାହିଁ, ତମେ କଣ ନିଜେ ଏବେ ତାଭୁଣି 3-4 ଥର କହିସାଇଲଣି। ଆରେ ମୁଁ ତ କଥାରେ ତାମାନେ କହିନି। କହିନା ବେ। ଆଚ୍ଛା ଦାଦି ତାଭଣେ କହିନାହାନ୍ତି? ମୁଁ ପା ଏଇଠି ଦେଖୁ ଦେଖୁ ମତେ 3 ଥର ତାଭଣେ କହିସାରିଲେଣି, ଏଇଠି 3 ଥର ତାଭଣେ କହିସାରିଲେଣି। ଆରେ ତାମାନେ ମୁଁ କୋଉଠି ତାମାନେ କହିନି? ମୁଁ ତ କହିନି। କହୁନା ଦାଦି ତାକୁ। ତୁ ବା ଏଇଖିନି 4-5 ତମେ ବା ତମେ ବା ଏଠି 4-5 ଥର ତାଭୁଣି କହିସାଇଲଣି। ଆରେ ମୁଁ କୋଉଠି ତାମାନେ କହିନି? ମୁଁ ତ ତାମାନେ କହିନି। ଆଚ୍ଛା, ବାରମ୍ବାର ନା। ହଁ, ମୁଁ କେତେବେଳେ ଆଚ୍ଛା, ମୁଁ କେତେବେଳେ ତାମାନେ କହିଛି? ତମେ ବା ଏଠି 4-5 ଥର ତାଭୁଣି କହୁଛ। ଆରେ ମୁଁ କେତେବେଳେ ତାମାନେ କହିଦେଇଛି କି? ଏଇ ମୁଁ ବାଳ ବଳ ହେଲିଣି, ମୋର ଆଉ ଇଏ କଥା ମନରେ ପଡୁନି ତ ମୁଁ କେତେବେଳେ କହିଦେଇଛି କଥା ନ ଅଛି। ହଉ, ଯଦି ତମେ କହିଦେଇଛ, ତମେ ଟେନସନ ହେଇଯା, ତମେ ବି ତାକୁ କହିଦେଇଛ, ତମେ ଟେନସନ ହେଇଯା, ତମେ ବି ତାକୁ କହିଦେଇଛି ସେଇଭଳିଆ ଗୋଟେ ଟେନସନ। ଆଚ୍ଛା, ଆରେ ମୁଁ ତାମାନେ କହିଦେଇଛି। ଆରେ ଆ ଭିତରେ ବା ତମେ ବା କହିସାରିଲଣି ତାମାନେ। ଏ ଶଳା ପୁରୁଣା ଅଭ୍ୟାସ ଅଛି। ହଉ, ମୁଁ ସେଠି ଆରେ ମତେ କ'ଣ କହୁଛ? ଆରେ ତମେ ବା ଏଠି ବାରମ୍ବାର ତାମାନେ କହୁଛ, ଆଉ ମତେ କ'ଣ ତମେ କହୁଛ? କହିଦେଇଛି। ତାପରେ ଆଚ୍ଛା ମହାନ୍ତି ବାବୁ, ତମେ ଲକ୍ଷ୍ୟ କଲଣି ତମେ କେଥର ତାମାନେ କହିଲଣି? ସେବା କହିଥିଲି ଗୋଟେ ସିନ୍ଟା ତମେ ତାଭଣି କହିସାରିଲାଣି। ଆଚ୍ଛା ମହାନ୍ତି ବାବୁ, ଏ ତମେ ବା ଏଠି ତାମାନେ କେଥର କହିସାରିଲଣି? ତାଭଣି କେତେବେଳେ ମୁଁ କହିଲି? ହଉ ହେଲା, ଯଦି ଆମେ ଯାହା କହିଛ ଏବେଠାରୁ ନିଷ୍ପତ୍ତି ନିଅ। ଆମ ଗାଁରେ ଆଉ କେହି କାହାକୁ ତାଭଣେ କହିପାରିବେ ନାହିଁ। କ'ଣ ଜେନା ପୁଅ କୁହ? ଆଉ ଯଦି ଆଜିଠାରୁ ଯିଏ କହିବ ତାକୁ ଗାଁ ତରଫରୁ ନିଆଁ ପାଣି ଅଟକ କରାଯିବ। ତାଭଣେ ସେଇଆ କରାଯାଉ ହେଲା, ଆଜିଠାରୁ ଏଇଟା ନିଷ୍ପତ୍ତି ହେଲା। ତାମାନେ ଉଠିବା। ଆଜିଠାରୁ ନିଷ୍ପତ୍ତି ନିଆଗଲା, ଆଉ କେହି କାହାକୁ ତାଭଣେ କହିବେ ନାହିଁ। ଏବଂ ଯିଏ କହିବ ତାକୁ ଆମ ଗାଁ ତରଫରୁ ତାକୁ ନିଆଁ ପାଣି ଅଟକ କରାଯିବ। ତାଭଣେ ସେଇଆ କରାଯାଉ। ତାଭଣେ ସେଇଆ କରାଯାଉ। ତାକୁ ଗାଁରୁ ନିଆଁ ପାଣି ଅଟକ କରାଯିବ। ତାଭଣେ ସେଇଆ କରାଯାଉ। ଆଉ କ'ଣ କି ହିସାବ କରିବ କର? ଉଠ ତାମାନେ ଚାଲ, ଉଠ ତାମାନେ ଚାଲ। ତାଭଣେ ସେଇଆ କରାଯାଉ। ଦାଦି ଆମର ଏଇଆ ହେଲା ତ, ଆଉ ଆମେ କ'ଣ କରିବା? ଆଉ କିଛି ହେଇପାରିବ ନା। ଚାଲ ତାମାନେ ଉଠିବା, ଚାଲ ଚାଲ। ଆମରି ଭିତରେ କଥା, ଆମେ ଯାହା ନିଷ୍ପତ୍ତି ନେବା ସେଇଆ କରେ। ଆଉ କ'ଣ ତାଭଣେ ଦେଖ ତାମାନେ ଶୁଣ, ଆମର ବଳ ବୟସ ଗଲାଣି। ଆଉ ଇଏ ଛୁଆ ଯଦି ତାମାନେ ତାଙ୍କର ସିଏ ଯଦି ଗୋଟେ ଭଲ ଷ୍ଟେପ ନେଇଛନ୍ତି ତାହେଲେ ତାଙ୍କର ଏଇ କଥା ହିସାବରେ ଯିବ। ତାମାନେ ଉଠ ଯିବା, ମୋ ଛାଡି ଦଉନି। ଏଇ କିଏ କଲା ତାମାନେ ଏଠି? ତାପରେ କ'ଣ କରିଦେବେ? ତାପରେ କ'ଣ କରିଦେବେ?
ଧୀରେ ଧୀରେ ହଁ ତା ପୁଣି କଣ କରିଦେବେ? ଭଲ ଲାଗୁଛି ନା ଭଲ ଲାଗୁନି? ନା ନା କାହାକୁ ଭଲ ଲାଗୁଛି କିଏ କହୁଛି ଭଲ ଲାଗୁଛି ଇଏ ଯୋଉ ଗୋଟେ ଆମ ଗାଁ ଗୋଟେ କଳୁଷିତ ହେଇଯାଉଛି ଆଉ ଆଜିଠାରୁ କେହି କାହାକୁ ଆଉ ତାଭଣେ କହିବନି ମହାଦେବ ତମେ କଣ କହୁଛ? ସେଇଆ ତାପରେ ଏଠି କଣ ଜାଣିବେ? ତାଭଣେ ଇଏ ମିଟିଂ ଫିଟିଂ ଆଉ କରିହବନି ଏ ଶଳା କେହି ଦେଖୁଛ କଣ ଦେଖୁଛ ସଞ୍ଜ ବେଳୁ ଆସିବୁ ବକୁଛି ଫେର ଗଲା ସେ ମେଚଡ ଛୁଆ ପର୍ଯ୍ୟନ୍ତ ଏଠି ମିଟିଂ ହଉଛି ପର୍ଯ୍ୟନ୍ତ ସମେତ ସେଇ କଥା ହିଁ ତାଭଣୀ କହୁଛନ୍ତି। କାହିଁକି ବସ ବସ ଦାଦି କାହିଁକି କଣ ବସିବି ମୁଁ ସଞ୍ଜ ବେଳୁ ଆସି ଏଠି ଫାଷ୍ଟରୁ କହିଛି ସେଇ ଛୋଟରୁ ବଡ ପର୍ଯ୍ୟନ୍ତ ଏ କଥା କଣ ତମକୁ ଭଲ ଲାଗୁଛି? କାହାକୁ ଭଲ ଲାଗୁଛି ତାଭଣେ ଏଠି ଆଉ ବସି ହବନି ଏଠି ଚାଲ ମହାଦେବ ଚାଲ ଚାଲ ନା ବସ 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 ଗୋଟେ କଥାଟା ଫଇସଲା କରିକି ଉଠିବା ନା ଆଉ ଏରେ ତାବୁନଟା ଆମର ଯେମିତି ହେଲେ ଉଠିବାକୁ ପଡିବ। ନା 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 ଏଠି ବସି ହବନି ତାମାନେ ହଁ ଦାଦି ଦେଖୁଛ ଛୋଟରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ସେଇ ତାଭଣୀ ଦେଖୁନା ବକେ ନାକୁ ନେଚର ଟୋକାଉନା ସିଏ ବି ତାଭଣୀ ଏ ତାମାନେ ଏଠି ଇଏ ହବନି ଇଏ ସ୍ୱଭାବ ହବନି ଚାଲ ତମ ଚାଲ ଏଠି ଆଉ ହବନି ତ ଇଏ ସଞ୍ଜ ବେଳୁ ବସି ଇଏ ହଉନି ତ ଆଉ ହଉ ତାଭଣୀ ମୋର ଟିକେ ଛାଡିଗଲା ରେ ତାଭଣୀ ମୋର ଦାଦି ତାହେଲେ ଏଇଆ ହେଲା କଣ କହୁଛ? ଏଇଆ ହେଲା ଫାଇନାଲ ଆମର ଏଇଆ ହେଲା। ହଁ ହଁ ଦେଖ ତାମାନେ ଆଜି ଫାଇନାଲ ହେଲା ଆଉ କେହି କାହାକୁ ତାମାନେ କହିବ ନାହିଁ ଯିଏ କହିବ ତାକୁ ନିଆଁ ପାଣି ଅଟକ କରାଯିବ ଏବଂ 500 ଟଙ୍କା ଆମ ଗାଁ ଫଣ୍ଡ କୁ ତାକୁ ଜୋରିମାନା ଦବାକୁ ପଡିବ ହେଲା ଠିକ ଅଛି ନା କଣ କହୁଛ? ହେଲା ତ ହଉ ହଉ ଠିକ ହେଲା ଏଥର ହଉ ଯିବା ସଭା ଭଙ୍ଗ କରି ହଁ ତାମାନେ ଚାଲ ଚାଲ ଯିବା ଆଉ ରବି ଆରେ ଇଏ ତୁ କହିଲା ସିଏ କହିବ ତୁ ସେଇଠି କହିଦଉନୁ ଠିକ ହେଇଛି ତମେ ତ କହିବ ବସା ନା ନା ତୁ ଠିକ ହଉଛି କହିଲା ପରେ ନା ତମେ ପଛରୁ ଆସ ମୋର ଚାଲେ ନା ଆଚ୍ଛା ବିଜୁ କାହିଁକି ଡାକିଛୁ କହିଲୁ ଏଇ ଭାଇ ଅଛି ବା କହିବ ଭାଇ କହୁନୁ ଜାଣିଲ ଦାଦି ତାମାନେ ଆମ ଯୋଉ ଗୋଟେ ନିଷ୍ପତ୍ତି ନେଇଛି ବିଦେଶରେ ଥିଲା ଆସିଛି ଗୋଟେ ନିଷ୍ପତ୍ତି ନେଇଛି ସିଏ କଣ ଆଇଲା ପିଲାଠୁ ବୁଢା ପର୍ଯ୍ୟନ୍ତ ଯାହା ମୁହଁରେ ଗୋଟେ ଶୁଣିଲା ବେଳକୁ ଖାଲି ତାଭଣୀ ଦାଦି ଏ ତାଭଣୀ ଶବ୍ଦଟା କେମିତି ଆମ ଗାଁରୁ ଉଠେଇବା ସେଥିପାଇଁ ଆମ ବିଜୁ ଯୋଉ ନିଷ୍ପତ୍ତି ନେଇଛି ସେଥିରେ ମୁଁ ସହମତ ପୁରା ସେଇଟା କେମିତି ଉଠିବ ସେଇଟା ପାଇଁ ଗୋଟେ ଡାକିଛୁ ଆଉ ଆରେ ମାହାନ୍ତି ବାବୁ ଆମେ ବି ସେଇଥିପାଇଁ ଡାକି ମାହାନ୍ତି କଣ ମାହାନ୍ତି ବାବୁ ଅଛ ତମେ ତ ଗାଁର ଗୋଟେ ମୁରବ୍ବୀ ଭାବିଛୁ ତମେ କଣ ଗୋଟେ ନିଷ୍ପତ୍ତି ନଉଛ ନିଅ ଆରେ ଦେଖ ଆମେ ତ ବୁଢା ହେଲୁଣି ଆମର ବଳ ବର୍ଷ ଗଲାଣି ଯଦି ପିଲା ଗୋଟେ ପ୍ରସ୍ତାବ ଦେଇଛନ୍ତି ଗୋଟେ ଭଲ ପ୍ରସ୍ତାବ ତାହେଲେ ଏଇଟା ତ ଭଲ ପ୍ରସ୍ତାବ ଏଇଟା ଯଦି ବନ୍ଦ ହେଇଯାଇଥାଏ ତାହେଲେ ଆମର ଗାଁର ହଉଛି ଗୌରବ କଣ ମାହାନ୍ତି ବାବୁ କହୁନାହାନ୍ତି ତାକୁ ତ କହୁଛ ଆଉ କର ଖାଲି ତାଭଣୀ ମୋର ବା ଇଆଡେ କହୁଛନ୍ତି କହିବା ପାଇଁ ଉଠିବା ପାଇଁ ମୁଁ କୋଉଠି ଆକ୍ସନ ଟା କରିବି ସେଠି 3 ଜଣକୁ ଆମେ ତମେ ଦେଖ ଆମେ ଯୋଉ ନିଷ୍ପତ୍ତି ନେଉଛ ଏଟା ଭଲ ନିଷ୍ପତ୍ତି ଯାହା ଏଠି ପିଲାଙ୍କୁ ଆମେ ସଚେତନ କରିବା ଆଉ ଏବେ ବି ଆମେ ପିଲାଙ୍କୁ ତାମାନେ କହିଦବା ଯେ ଏବେଠାରୁ ଯିଏ ତାଭଣେ କହିବ ତାକୁ ଗାଁରୁ ବାସନ୍ଦ କରାଯିବ ନିଆଁ ପାଣି ଅଟକ କରାଯିବ ଆଉ ଜୋରିମାନା କରାଯିବ ତାମାନେ ଯଦି ସେ ଜୋରିମାନା ନଦେଲା ତାକୁ ଫେର ଏଠି ଦାଦି କଣ ହେଲା ଦାଦି ହଁ ତମେ ଆମେ ବସିଛ ତାଭଣୀରେ ତମେ ବା 3-4 ଥର ତାଭଣୀ ହେଇଛ କୋଉଠି ମୁଁ ତାମାନେ କୋଉଠି କହିଛି ତାମାନେ ମାହାନ୍ତି ବାବୁ ତମେ କୁହ ତାଭଣୀ କହିଛ 3-4 ଥର ତାଭଣୀ କହିଛ ଆରେ ଆଉ ଦାଦି ଆମେ ତାଭଣୀଟା ଉଠେଇବା ପାଇଁ ଆମେ ଏଠି ବସିଛ ଆଉ ତମେ ବା ବାରମ୍ବାର ସେଇ ତାଭଣୀ ହଉଛ କୋଉଠି ମୁଁ ତାମାନେ କହିଲି କୋଉଠି ତାମାନେ କହିଲି ମୁଁ ତ ତାମାନେ କହିଲି ମାହାନ୍ତି ବାବୁ ତମେ ଏଠି ତାଭଣୀ କହିନାହାନ୍ତି ବାରମ୍ବାର 4-5 ଥର ତାଭଣୀ କହୁଛ ଆରେ କଣ ସେ କହୁଛି ହଁ ବା ତାମାନେ ତମେ ବା କହିଲ ତାମାନେ ଦେଖିଲ ତାମାନେ ଆ ଭିତରେ ମୁଁ ତାମାନେ କହିଲି ଆଉ କହିଲ ତାଭଣୀ ଆସ ବସ ତାମାନେ ଯିଏ କହିବ ତାମାନେ ତାକୁ ତାମାନେ 500 ଟଙ୍କା ଜୋରିମାନା କରିବ ହେଲା ଏଇଟା ତ ଆମର ନିଷ୍ପତ୍ତି ଆଚ୍ଛା ବସ ବିଜୟ ତମର ଟିକେ ଆହୁରି ଟେନସନ ତମେ ତାକୁ ଦେଖିକି ହଁ ତ ତମେ କଥା ନା ମୁଁ ମୋ ଲୁକ୍ ଦେବି ତାମାନେ ଯିଏ ତାମାନେ କହିବ ତାକୁ କହିବି ଆଉ 3 ଜଣ କଣ ତାଭଣୀ ସେ କହିଲେ ହଁ ତାମାନେ ଯିଏ ଏଥର ତାମାନେ କହିବ ତାକୁ 500 ଟଙ୍କା ତାମାନେ କରିବ ସଭାରେ ବା ନିଷ୍ପତ୍ତି ନିଆହେଲା
ଯିଏ ତାମାନେ କହିବ ତାକୁ 500 ଟଙ୍କା ସଙ୍ଗେ ସଙ୍ଗେ ନିଆଁ ପାଣି ଅଟକ କରାଯିବ। ହଁ ତାମାନେ ଠିକ ହେଲା ଏଇ କଥା ଆଉ କଣ କହୁଛ କୁହ ଆଉ କଣ ଆଉ ଥରେ ଲେଟ୍ ହଉଛି ବିଜୁ ବନ୍ଦ କର ରେଡି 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 କୁହ। କହ ଏ ଯୋଉ ବିଜୁ କାଇଁ ଦେଖୁନ ହଁ ବିଜୁ କଣ ପାଇଁ ଡାକିଲୁ କହ ଆଜି? ହଁ ଭାଇକି ମୁଁ କହିଥିଲି ଆରେ ଭାଇ କହୁନୁ ଦାଦି ହଁ। ଆମ ବିଜୁ ଆଜି ବିଦେଶରୁ ଆଇଲା ଆସିକି ପିଲାଠୁ ବୁଢା ପର୍ଯ୍ୟନ୍ତ ସମିତିଙ୍କ ମୁହଁରେ ସେଇ ତାଭଣୀ ପଦ ଶୁଭୁଛି। ଆଚ୍ଛା ଏଇଟା କଣ ଠିକ ଦାଦି? ସେଇ ଯୋଉ ତାଭଣୀ ଶବ୍ଦଟା ଉଠାଇ ଆଜି ଏଇ ନିଷ୍ପତ୍ତି ନେଇଛି, ସାଇବାଲାଙ୍କୁ ଡାକିଛି, ଗୋଟେ ସେ ତାଭଣୀଟା କେମିତି ଉଠିବ ସେଇଥିପାଇଁ ଆମକୁ ଡାକିଛି। ଆଚ୍ଛା ଇଏ ତ ତାମାନେ ଭଲ ପଦକ୍ଷେପ ନେଇଛି। କାହିଁକିନା ଏଇ ଯୋଉ ଆମ ଗାଁ ସାରା ଯୋଉ ତାମାନେ ହଉଛନ୍ତି ଏଇଟା ହଉଛି ଆମ ଗାଁ ପାଇଁ ଗୋଟେ କଳଙ୍କ। ଏବେଠାରୁ ଆମେ ଏଇଠୁ ନିଷ୍ପତ୍ତି ନବା, ଯଦି କିଏ ତାମାନେ କହିଲା ତାହେଲେ ଆମେ କଣ କରିବା, ତାକୁ ନିଆଁ ପାଣି ଅଟକ କରିବା ନା କଣ ମାତିଆ କୁହ? ତାଭଣେ ଦାଦି ହଁ ତମେ ତାଭଣେ ଉଠେଇବାକୁ ବସିଛ, ତମେ ବା ନିଜେ ଏଇଠି ବାରମ୍ବାର 3-4 ଥର ଖାଲି ତାଭଣେ ତାଭଣୀ କହିସାଇଲ। କୋଉଠୁ ତାମାନେ କହିବି? ତମେ ବସ ସେ ତାଭଣୀ କହିନା ତମେ ତ ଆଡି 4-5 ଥର ତାଭଣୀ କହିସାରିଲଣି। ଆରେ କଣ ରିଟର୍ନ କହୁଛୁ? ହଁ ତାମାନେ ତମେ ତାମାନେ କହିଲ ଏବେ। ଆରେ ମୁଁ କେତେବେଳେ ତାମାନେ କହିଲି? କାଇଁ ମୁଁ ତ ତାମାନେ କହିନି। ଆଉ ନିଆଁ ପାଣି ଅଟକ କହିବୁ ଏଇଟା କହୁଥିଲା। କହ। ହଁ ତାମାନେ ଏଥର ତାମାନେ ଯିଏ କହିବ ତାକୁ ନିଆଁ ପାଣି ଅଟକ ସହିତ ତାମାନେ 500 ଟଙ୍କା ଜୋରିମାନା ହବ। ଆରେ ସେଇଟା ତ ଆମର ସଭାରେ ନିଷ୍ପତ୍ତି ହେଲା, ତାକୁ ନିଆଁ ପାଣି ଅଟକ ସଙ୍ଗେ 500 ଟଙ୍କା ଆମ ଅନୁଷ୍ଠାନକୁ ଦାନ ଜୋରିମାନା ଦବ ହେଲା। ହଉ ତାମାନେ ଏଇ କଥା ଠିକ ହେଲା। ଉଠ ଦାଦି ତାହେଲେ ଆମେ ତାର ସଭା ଭଙ୍ଗ କରିବା। ହଁ ସଭା ଭଙ୍ଗ କରିବା। ଚାଲ ଆଉ କିଛି ଟାଇମ ହବନି, ସଞ୍ଜବେଳେ ଆସି ବସିକି କହିବ ବିଜୁ କହିବ ହାତ ତାଭଣୀରେ ଏଇ ହଉ ଚାଲ ଚାଲ ଦାଦି ହଁ ଏଥର ସଭା ଭଙ୍ଗ କରିବା। ଚାଲ ଭଙ୍ଗା ଭଙ୍ଗ କରିବା। ଆଉ ଏଇଟା ତ ଆଜି ଫାଇନାଲ ଲାଗିଲା, ତାପରେ ଯିଏ କହିବ ତାକୁ ମୋବାଇଲ କିଏ ଛାଡିଗଲା ରେ? ତାଭଣୀରେ ମୋବାଇଲ ଟାକୁ ଛାଡିକି ଚାଲିଗଲେ ରେ। ଚାଲ ଗୋଟେ ରିଆକ୍ସନ ଦେଲୁ। ଆଉ ଥରେ ସଭା ଭଙ୍ଗ କରିବା। ହଁ ତାମାନେ ଆଉ ଚାଲ ଫାଇନାଲ ଲାଗିଲା, ଯିଏ ତାମାନେ କହିବ ତାର ଜୋରିମାନା ଦବ ଆଉ କଣ? ଦାଦି ତାହେଲେ ଏବେ ଏଥର ସଭା ଭଙ୍ଗ କରିବା। ହଉ ଚାଲ ଯିବା। ଆମର ତ ଏଠି ଫାଇନାଲ ହେଲା, ଏଥର ଯିଏ ତାମାନେ କହିବ ସେ ଜୋରିମାନା ଦବ, ତାକୁ ନିଆଁ ପାଣି ଅଟକ। ଚାଲ ଯିବା। ତାଭଣୀ ମୋବାଇଲ କିଏ ଛାଡିଗଲା ରେ? ତାଭଣୀରେ ମୋବାଇଲ ଟା କଥା ମୋର ମନେ ନାହିଁ, ତାଭଣୀ ମୋବାଇଲ ଟା ଛାଡିଦେଲେ ରେ। ଏଥର ଉଠିବା। ହଁ ଆମର ତ ଫାଇନାଲ ହେଇଗଲା, ଏଥର ଯିଏ ଏଥର ଏଇଆ ତ ହେଲା କଥା। ଆଉ ତାଭଣୀ ଟା ଉଠିଲା। ହଁ ଏଥର ଆମେ ସଭା ଭଙ୍ଗ ହଁ କରିବା। ତାମାନେ ଇଏ ଫେର ତାମାନେ କେସ ଆଉ ସେ ତାଭଣୀ ଉଠିବନି। ଚାଲ ଯିବା। ଚାଲ ଦଉନୁ ଆରେ ଚିନ୍ତନ ତାଭଣୀ କଣ ହେଲା ମିଟିଂ ଆଜି? ହଁ ଫାଇନାଲ ବା ହେଲା, ଏଥର ଯିଏ ତାଭଣୀ କହିବ ତାକୁ ନିଆଁ ପାଣି ଅଟକ ସହିତ 500 ଟଙ୍କା ଜୋରିମାନା ହେଲା। ତାଭଣୀ ଠିକ ହେଇଛି, ତାଭଣୀ ଏଇଥରକ ଠିକ ହେଇଛି। ତାଭଣୀ ଏ ଚାଲ ପୁଣି କଣ ତାଭଣୀ କହିଲାଣି, ଚାଲ ପୁଣି ମିଟିଂ ବସେଇବା। ହଁ ଯାଅ। ଆରେ ଚିନ୍ତନ ଆଜି ମିଟିଂ ଯୋଉ ହବାର ଥିଲା ତାଭଣୀ ମିଟିଂ, ସେ କଣ ହେଲା? ହଁ ଫାଇନାଲ ବା ହେଲା, ଏଥର ଯିଏ ତାଭଣୀ କହିବ ତାକୁ ନିଆଁ ପାଣି ଅଟକ ସହିତ 500 ଟଙ୍କା ଜୋରିମାନା ହେଲା। ତାଭଣୀ ଠିକ ହେଇଛି, ଏଥର ତାଭଣୀ ଠିକ ହେଇଛି। ତମେ ଏକର ସେକର ହେଇକି ବୁଲୁଛ। ମୁଁ ନା ଇଏ ହଁ କଣ ଚିନ୍ତା କଣ ଚିନ୍ତନ ଆଜି ଯୋଉ ମିଟିଂ ହବାର ଥିଲା ତାଭଣୀ ମିଟିଂ, ସେ ମିଟିଂ ଛିଡା ହୁଅ ନା। ଏଥର ଫାଇନାଲ ହେଲା, ଏଥର ତାମାନେ ଯିଏ କହିବ ତାକୁ ଜୋରିମାନା ସହିତ 500 ଚିନ୍ତନ ଆଜି ଯୋଉ ମିଟିଂ ତାଭଣୀ ମିଟିଂ ହବାର ଥିଲା, ସେ କଥା କଣ ହେଲା? ହଁ ଫାଇନାଲ ହେଲା, ଏଥର ଯିଏ ତାମାନେ କହିବ ତାକୁ ନିଆଁ ପାଣି ଅଟକ ସହିତ 500 ଟଙ୍କା ଜୋରିମାନା। ତାଭଣୀ ଠିକ ହେଇଛି। ତାଭଣୀରେ ତାଭଣୀରେ ଚାଲ ସେଠି ଯା ଚାଲ। ଆଉ କାହିଁ ମତେ ଲାଗୁନି ଏ ଗାଁରୁ ତାଭଣୀ ଉଠିଲା ଭଳିଆ। ଏ ତାଭଣୀ ଯାହା ଚାଲୁଛି ଚାଲୁ, ତମେ ଚଲା ଆମେ ଚାଲିଲୁ। ଚାଲ ତାଭଣୀ ଉଠ ବେ। କିଛି ହେଇପାରିବନି। ଆରେ ବିଜୁ କଣ ହେଇଛି, କିଏ କଣ କହିଛି କହିଲୁ? ତୁ ଆଗେ କହ। କାଲି ଯେତେବେଳେ ବସ୍ ବସ୍ ବାଲା ବି ମତେ ତାଭଣୀ କହିଛି। ଆଚ୍ଛା ବିଜୁ ବନ
ବିଜୁ ବନଉଛ ସବୁ ମୁଣ୍ଡ କଣ ହଉଛି ସବୁ ଦେଖୁଛ ଆଉ ଆଚ୍ଛା ଆଚ୍ଛା କୋଉ ଯେତେବେଳେ କୀର୍ତ୍ତନ ବି ତାମାନେ କହିଛି ଆଚ୍ଛା ତାହେଲେ ସେ ନଟିଆ ସାହୁ ପୁଅ କହିଛି ଆଁ? ଚିନ୍ତନ ତାହୁଣି କହିଛି ତାହେଲେ ଚିନ୍ତନ ତାର କହିଛି ଆଁ? ଆରେ ଚିନ୍ତନ ଆରେ ଚିନ୍ତନ ଚିନ୍ତନ ଏଇଠି ଆରେ ଆରେ ଚିନ୍ତନ ଚିନ୍ତନ ଆଉ ଥରେ ବିଜୁ ବନଉ ଆଚ୍ଛା ତାହେଲେ ଚିନ୍ତନ କହିଛି ଆଚ୍ଛା ଏକରେ ବିଜୁ ବଇଛି ହଁ। ଏକରେ ଚିନ୍ତନ ବଇଛି ତୁ ଆଗେ ବିଜୁ ବନେଇବୁ ତାପରେ ଚିନ୍ତନ ବନେଇବୁ ଆଚ୍ଛା ତାହେଲେ ଚିନ୍ତନ କହିଛି ଆରେ ତାମାନେ ଚିନ୍ତନ କଣ ତୁ କୁଆଡେ ବାରମ୍ବାର ତାବଣେ ତାବଣେ କହୁଛୁ ଲୋକଙ୍କୁ ଆଁ? ତାହେଲେ ଚିନ୍ତନ ଏ କଥା କହିଛି ଆରେ ତାମାନେ ଚିନ୍ତନ ତୁ କଣ କୁଆଡେ ବାଟ ଘାଟରେ ତାବଣେ ତାବଣେ ଲୋକଙ୍କୁ କହୁଛୁ ଆଁ? ବୁଝିଲ ଦାଦି ମତେ ଯେ ତାବଣେ କହିଲା ମୁଁ ତାକୁ ତାବଣେ କହିବିନି ଆଉ କାହାକୁ ତାବଣେ କହିବି ତମେ କହୁନା ତାବଣେ ଆରେ ତୁ କଣ କଥା ପଦେ ପଦରେ ତାବଣେ ହେଁ ଆ ବିଜୁ ନ ଜାଣିକି ସେଇ ଲାଗି ଆସି ଭଦ୍ର ଲୋକ ଡାକିଛି ଆଉ ତାମାନେ ଆଜି ଏଠି ଫାଇନାଲ ହୋଇଛି ତାବଣେ ଶବ୍ଦ ଉଠିବ ଆଜିଠାରୁ ଯିଏ ତାବଣେ କହିବ ତାକୁ ଗାଁରେ ବାସନ୍ତ କରାଯିବ ଏବଂ ନିଆଁ ପାଣି ଅଟକ ସଙ୍ଗେ ଗାଁ ଅନୁଷ୍ଠାନକୁ 500 ଟଙ୍କା ଜୋରିମାନା ଦବ ନା ମାତେ ଆଉ କଣ କହୁଛ ଠିକ କହିଛ ତାମାନେ ଠିକ କହିଛ ତାମାନେ ଏତିକି ଧନ୍ଦା ନ କଲେ ଇଏ ଲୋକ ସାଇଜ ହେବେନି ତମେ ତମେ କୋଉ କଥା ହଉଛ ଯେ ନିଆଁ ପାଣି ଆଚ୍ଛା ଆଜିଠାରୁ ଏଠି ନିଷ୍ପତ୍ତି ନିଆହେଲା ତାପରେ ଯିଏ ତାବଣେ କହିବ ତାକୁ ଗାଁ ତରଫରୁ ନିଆଁ ପାଣି ଅଟକ କରାଯିବ ନା କଣ କହୁଛ ମାଟେ ସେଠି ଅଟକ ତାମାନେ ଯେ କାଲି ତ ହଠାତ୍ ସେ ନିଆଁ ପାଣି ଅଟକ ଆଉ ଥରେ କହ ଯିଏ ଯିଏ ଆମର ଏଠି ତାବଣେ ତାବଣେ ହବ ତାକୁ ଗାଁ ଦୃଷ୍ଟିରୁ ତାକୁ ନିଆଁ ପାଣି ଅଟକ କରାଯିବ ଏଇ ହଉଛି ବଦମାସି ଆଉ ଆମେ କଣ ଆଉ ଏଠି କଣ ନିଶା ବସିବ କୁହ ଏଇ ତ ବଦମାସିଆ ଲୋକ କଣ କହିବୁ କହିଲେ ସେ ମରା ହଁ ସମସ୍ତଙ୍କୁ ଅନଉଛ ଦେଖୁଛ ଆରେ ଅଜୁ ଆରେ ଅଜୁ ତୁ ଏଠି ମିଟିଂ ତାବଣେ ଉଠେଇବା ଲାଗି ବସିଛି ନା ତାବଣେ ଶୁଣିଲି ଜଣେ ସବୁ ତ ଆରେ ଅଜୁ ଆମେ ମିଟିଂ ଟା ବସେଇଛ ତାବୁଣି ତାବୁଣି ଉଠେଇବା ପାଇଁ ନା ତୁ ତାବୁଣି ତାବୁଣି କହୁଛୁ ନା ଆରେ ଅଜୁ ଏ ମିଟିଂ ଟା ବସେଇଛ ତାବଣେ ଉଠେଇବା ଲାଗି ନା ତୋ ପାଟିରେ ଖାଲି ତାବଣେ ତାବଣେ ଶୁଣିଥିଲି ମୁଁ ଗୋଟେ ତାମସା ଲଗେଇଛୁ ଆରେ ଅଜୁ ତୁ ଗୋଟେ ତାବଣେ ଉଠେଇବା ପାଇଁ ବସୁ ନା ତାବଣେ ତାବଣେ ଲଗେଇ ଗୋଟେ 10 ଥର ତ ତାବଣେ କହିସାରିଲୁ ତାବଣେ ଉଠେଇବା ପାଇଁ ବସଛ ନା ତାବଣେ ଫେର କହିବ ନେଇ ବସଛ ଏଠି କଣ ପାଇଁ ତାବଣେ ତାବଣେ ଆମର ମିଟିଂ ଟା ବସିଛି ତାବଣେ ଟା ଉଠେଇବା ପାଇଁ ବସିଛି ନା କଣ ପାଇଁ ବସିଛି ଭାଇ କଣ ଭାଇ କହୁନା ନା ସେଇଆ ତ କଥା ଏଠି ତ ବାରମ୍ବାର ତାବଣେ କହିଲା କହିଚାଲିଛି ତାବଣେ ମିଟିଂ କାହିଁ ବସିଛି ଚାଲ ଉଠାଉଛ ଆଚ୍ଛା ବିଜୁ ଆମର ତ ଏଠି ନିଷ୍ପତ୍ତି ନିଆଗଲା ଏଠି ଆଉ କେହି କାହାକୁ ତାବଣେ କୁହାଯିବ ନାହିଁ ଯଦି ତାବଣେ କେହି କାହାକୁ ଆଚ୍ଛା ବିଜୁ ଏଠି ଆମର ସଭା ତରଫରୁ ନିଷ୍ପତ୍ତି ନିଆଗଲା ଏଠି କେହି କାହାକୁ ଆଉ ତାବଣେ କହିବ ନାହିଁ ଯିଏ ଯଦି ତାବଣେ କହିଲା ତାକୁ ଜୋରିମାନା କରାଯିବ ଏବଂ ଗାଁ ତରଫରୁ ନିଆଁ ପାଣି ଅଟକ ଆଚ୍ଛା ବିଜୁ ଆମର ସଭା ତରଫରୁ ନିଷ୍ପତ୍ତି ନିଆଗଲା ଏଥର କେହି କାହାକୁ ଆଉ ତାବଣେ କହିବ ନାହିଁ ଯିଏ ତାବଣେ କହିବ 500 ଟଙ୍କା ଜୋରିମାନା ସଙ୍ଗେ ତାକୁ ନିଆଁ ପାଣି ଅଟକ କରାଯିବ ନା କଣ ଏଥିରେ ତୁ ରାଜି ନା ରାଜି ଆଉ ତାହେଲେ ଏଥର ଆମ ସଭା ଭଙ୍ଗ ହଉ ହଁ ଯିବା ଆଚ୍ଛା ବିଜୁ ଆମର ନିଷ୍ପତ୍ତି ନିଆଗଲା ଏଥର କେହି କାହାକୁ ଆଉ ତାବଣେ କହିବେ ନାହିଁ ଯିଏ ତାବଣେ କହିବ ତାକୁ ନିଆଁ ପାଣି ଅଟକ ସାଙ୍ଗେ ତା ସାଙ୍ଗକୁ 500 ଟଙ୍କା ଜୋରିମାନା ଦିଆଯିବ କଣ ଏଥିରେ ରାଜି ନା ନାହିଁ ରାଜି ତାହେଲେ ସଭା ଭଙ୍ଗ କର ଆଚ୍ଛା ବିଜୁ ଏଥର ସଭା ତରଫରୁ ନିଷ୍ପତ୍ତି ନିଆଗଲା ଆଉ କେହି କାହାକୁ ତାବଣେ କହିବେ ନାହିଁ ଯିଏ ତାବଣେ କହିବ ତାକୁ ନିଆଁ ପାଣି ଅଟକ ସଙ୍ଗେ ତାକୁ 500 ଟଙ୍କା ଜୋରିମାନା କରାଯିବ ନା କଣ କହୁଛୁ ଏଥର ସଭା ଭଙ୍ଗ କରାଗଲା ଆଚ୍ଛା ବିଜୁ ଏଥର ସଭା ନିଷ୍ପତ୍ତି ନିଆଗଲା ଆଜିଠାରୁ କେହି ତାବଣେ ଆଉ କହିବେ ନାହିଁ ଏଥର ଯିଏ ତାବଣେ କହିବ ତାକୁ ନିଆଁ ପାଣି ଅଟକ ସଙ୍ଗେ ତାକୁ 500 ଟଙ୍କା ଜୋରିମାନା କରାଯିବ କଣ ଏଥିରେ ଖୁସି ନା ନାହିଁ ଖୁସି ତାହେଲେ ସଭା ଭଙ୍ଗ କରାଯାଉ ତାବୁଣି ଉଠ ତାବଣେ କହିଲେ ଜୋରିମାନା ପକା
ପକା ଆଗେ ଏଠି। ବସୁନା ଏଥର ସଭା ଭଙ୍ଗ କରାଯାଉ। ତା ପୁଣି ଉଠ। ଆଗେ ଜୋରିମାନା ପକା, ଆଗେ 500 ଜୋରିମାନା ପକା। ମୁଣ୍ଡରେ ଟିକେ ହାତ ମାର। ହଉ ମୁଁ ଏତେ 500 ଟଙ୍କା ଦେଲି। ଅନୁଷ୍ଠାନରେ ରହିବ। ଚାଲ। ହାତ ମାରିକି ଇଏ ରହିଲା ଆମର ଅନୁଷ୍ଠାନରେ, ଆମର ଇଏ ମଣ୍ଡପ ପାଇଁ ରହିଲା। ଏଥର କେହି କାହାକୁ ଆଉ ତା ଭଣେ କହିବ ନାହିଁ। ଯଦି କହିବ ଆ ଭଳିଆ ଫେର ଜୋରିମାନା ଏବଂ ନିଆଁ ପାଣି ଅଟକ ରହିବ। ଉଠ ଚାଲ। ଆରମ୍ଭ। ଆରେ ତା ପୁଣି ଉଠ। ରେଡି। ତା ପୁଣି ଉଠ। ଏଥର ଦେ, ତୋ ପାଖରେ ଆରମ୍ଭ ହେଲା 500 ଟଙ୍କା। ଦେ ଜୋରିମାନା 500। ଭାଗ୍ୟରେ ଦାଦି ମୁଁ କାହିଁକି କହିଲି ତା ଭଣେ? ଯିଏ ମତେ ତା ଭଣେ କହିଲା ମୁଁ ତାକୁ ତା ଭଣେ କହିବିନି, ଆଉ କାହାକୁ କହିବି ତା ଭଣେ? କୁହ ତା ଭଣେ ତମେ କୁହ। କାଲି ମୁଁ ଯୋଉ ଗାଁକୁ ଆସିଲି, ବସ୍ ରୁ ଓହ୍ଲେଇକି ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଖାଲି ତାଭଣେ ତାଭଣେ ତାଭଣେ, ଏତିକି। ଏଇ ଚିନ୍ତନ ଦାଦି ମୁଁ କାହିଁକି ଦାଦି ମୁଁ ତା ଭଣେ କାହିଁକି କହିଲି? ଯିଏ ମତେ ତା ଭଣେ କହିଲା ମୁଁ ତାକୁ ତା ଭଣେ କହିବିନି, ଆଉ କାହାକୁ କହିବି ତା ଭଣେ? ତମେ କୁହ ତା ଭଣେ, କୁହ କୁହ ତା ଭଣେ କୁହ। ଆରେ ଚିନ୍ତନ, ତୁ କଣ ବାଟ ବାଟ ତାବଣୀ କହୁଛୁ? ଦାଦି ମୁଁ ତା ଭଣେ କାହିଁକି କହିଲି? ଯୋଉ ଲୋକ ତା ଭଣେ ଯୋଉ ହେଲା ଦାଦି ମୁଁ ତା ଭଣେ କାହିଁକି କହିଲି? ଯିଏ ମତେ ତା ଭଣେ କହିଲା ମୁଁ ତାକୁ ତା ଭଣେ କହିବିନି, ଆଉ କାହାକୁ କହିବି ତା ଭଣେ? ତମେ କୁହ ତା ଭଣେ, କୁହ କୁହ ତା ଭଣେ କୁହ। ଦାଦି ମୁଁ ତା ଭଣେ କାହିଁକି କହିଲି? ଯିଏ ମତେ ତା ଭଣେ କହିଲା ମୁଁ ତାକୁ ତା ଭଣେ କହିବିନି, ଆଉ କାହାକୁ କହିବି ତା ଭଣେ? ତମେ କୁହ ତା ଭଣେ, କୁହ କୁହ ତା ଭଣେ କୁହ। ଦାଦି ଦେଖୁଛ ତ, ଛୁଆରୁ ବୁଢା ପର୍ଯ୍ୟନ୍ତ ସମସ୍ତ ମୁହଁରେ କେମିତି ଖାଲି ତାଭଣେ ତାଭଣେ ତାଭଣେ। ଆଜି ଗୋଟେ କିଛି ନିଷ୍ପତ୍ତି ନିଅ, ଯେମିତି ଗାଁରୁ ତାଭଣେ ହଟିବ। ଆଜିଠୁ ଏଇ ମିଟିଂରେ ନିଷ୍ପତ୍ତି ନିଆଗଲା, ଯିଏ ଆମ ଗାଁରେ ତାବଣୀ କହିବ 500 ଟଙ୍କା ଜୋରିମାନା ସହିତ ନିଆଁ ପାଣି ଅଟକ। ତୁଲନା ଏକରେ କହିଲା ତା ଭଣେ ଠିକ। ଆଉ ଏଠି ଆଜିଠୁ ଏଇ ମିଟିଂରେ ନିଷ୍ପତ୍ତି ନିଆଗଲା, ଯିଏ ଆଜିଠୁ ତାବଣେ କହିବ ତାକୁ ନିଆଁ ପାଣି ଅଟକ ସହିତ 500 ଟଙ୍କା ଜୋରିମାନା। ଏଠି ତୁଲନା କହିଲା ତାବଣେ ଠିକ ଟେନସନ। ଆରେ ଏଠିକି ଅନୁଗୁନ, ତୁ ସାଢେ କଣ ନେ? ଆଉ ଯିଏ ତାବଣେ କହିଲେ ଆଜି 500 ଟଙ୍କା ଦିଆହବ, ଦେ 500 ଟଙ୍କା। ତାପରେ ସବୁ ଉଠିଲ ଉଠ ଉଠ। ତାପରେ ମୋବାଇଲ କେ ଛାଡିଲା ବେ। ଚାଲ ଚାଲ।